ବିଷୟ। ଆମକୁ ଏ ଭାଗ୍ୟ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ସହିତ ପ୍ରଭୁ ମିଶିକି ଏ ପ୍ରଭୁ ସହବାସ କରିବା ପାଇଁ ଆମକୁ ଏ ସୁଯୋଗ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛି। ଏ ପୃଥିବୀରେ ଆମେ ଅଛୁ, ମାତ୍ର ସ୍ୱର୍ଗର ପରମେଶ୍ୱର ତୁମେ ହେଇକି ବି ଆମ ମାନଙ୍କ ମଧ୍ୟରେ ତୁମେ ବାସ କରୁଛ। ଆମ ପାଇଁ ତୁମେ ଚିନ୍ତା କରିଛ। ଆମ ପାଇଁ ପ୍ରଭୁ ତୁମେ ପ୍ଲାନ୍ସ କରିଛ। ଆମକୁ ତୁମେ ପ୍ରେମ କଲ, ଆକର୍ଷଣ କଲ, ପ୍ରେମ କରିବା ଶିଖେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛି। ଆଜିକାଲି ନୂତନ ନିୟମ ଷ୍ଟାର୍ଟ ହେଇଛି ପ୍ରଭୁ, ତୁମେ ଜନ୍ମ ବିଷୟ ସବୁ ଆମେ ଯୋଉ ଯୋଉ ପଦ ପଢିଛେ, ମାଥିଉ 1 ଅଧ୍ୟାୟ, ସବୁ ପଦକୁ ତୁମେ ଆଶୀର୍ବାଦ କର। ବାକ୍ୟ ଆମ ମୁଖରେ ଉଠେଇବା ବି ଆମକୁ କେତେ ଭାଗ୍ୟ ଜୀବନ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଆମେ ଏ ସବୁରେ କିଛି ବି ଆମର ଯୋଗ୍ୟତା ନାହିଁ ପ୍ରଭୁ, ମାତ୍ର ତୁମେ ଯୋଗ୍ୟ କଲ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ଏ ସୁନ୍ଦର ସମୟ ପାଇଁ ଧନ୍ୟବାଦ। ଏ ବାକ୍ୟ ରୂପେ ତୁମେ ଭାଙ୍ଗ। ପବିତ୍ର ଆତ୍ମା, ଆମେ ତୁମକୁ ଆହ୍ୱାନ କରିଛେ, ଆମମାନଙ୍କ ମଧ୍ୟରେ ରୁହ ପ୍ରଭୁ। ଆମ ମନ, ପ୍ରାଣ, ଆତ୍ମାକୁ ତୁମେ କଣ୍ଟ୍ରୋଲ କର। ଏ ବାକ୍ୟ ରୂପେ ତୁମେ ଭାଙ୍ଗ। ସବୁ ମହିମା, ଗୌରବ ତୁମ ପାଅ। ପ୍ରାର୍ଥନା ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଛି ପିତା, ଆମେନ୍, ଆମେନ୍। ଏଠି ଆମେ ଦେଖୁଛୁ 1 ଅଧ୍ୟାୟ, ଏଇଟା 1ର 1 ପଦରୁ 16 ପଦ ପର୍ଯ୍ୟନ୍ତ, 17 ପର୍ଯ୍ୟନ୍ତ ଆମେ ଦେଖିଲେ କେମିତି ଲାଗିବ? ଏଇଟା କାହିଁକି ଏତେ ସବୁ ନା କାହିଁକି ଲେଖା ହେଇଛି? ଜଣଙ୍କ ସାକ୍ଷ୍ୟ ମୁଁ ଶୁଣିଲି, ଜଣେ ଲୋକ ଫାର୍ଷ୍ଟ ଷ୍ଟାର୍ଟିଂ ପିନି ନୂତନ ନିୟମ ମୁଁ ପଢିବି ବୋଲି କହିକି ପଢିଲା। ଷ୍ଟାର୍ଟିଂ ମାଥ୍ୟୁରେ 1 ଅଧ୍ୟାୟରେ 1ରୁ ଟିକେ ପଢିଲା ପିନି 6, 7, 8 ପଦ ଏମିତି ତାକୁ ବୋର ଲାଗିଲା। କଣ ଆର ପୁତ୍ର ଆଇଲେ, ଅବ୍ରାହମର ଇସାକଙ୍କୁ ଜନ୍ମ ଦେଲେ, ଇସାକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ, ଏମିତି ଜନ୍ମ, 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 ଏଇଟା କଣ ଅଛି? ବାଇବେଲରେ କଣ ଲେଖା ହେଇଛି? ଆଉ ମୁଁ ପଢିବିନି ବୋଲି ଛାଡିଦେଲା। ଆଉ କେତେ ଜଣ ଏବେ କିଏ ବି ବାଇବେଲ ଷ୍ଟାର୍ଟ କରିବେ, ନୂତନ ନିୟମ ପଢିବାକୁ କହିବେ, ନୂତନ ନିୟମ ପଢିଲା ସମୟରେ କଣ ଷ୍ଟାର୍ଟିଂ ଏଇଟା ପଢୁ ପଢୁ ବୋର ଲାଗିବ ନା? ଏତେ ନା କେମିତି ଆମେ ମନେ ରଖିବୁ? ହଁ, ହିଜିକି ଅଛି, ମନସ୍ୟ ଅଛି, ଆଉ ଦାଉଦଙ୍କ ବିଷୟରେ, ଜାକୁବଙ୍କ ବିଷୟରେ, ଏଲିହୁଦ ବିଷୟରେ ବହୁତ ନାଁ ଲେଖା ହେଇଛି ଷ୍ଟାର୍ଟିଂ ରେ ଏକା। ଆଉ ଏଇଟା ପଢିଲେ ମନେ ରଖିପାରିବନି ଆଉ ବୋର ବି ଲାଗିବ। ଏତେ କାହିଁକି ଆମେ ପଢିବାର ଅଛି? ମାତ୍ର ଏଇ ଭିତରେ ଗୋଟେ ରହସ୍ୟ ଅଛି। କାହିଁକି ପ୍ରଭୁ ତାଙ୍କର ପୁସ୍ତକରେ ପବିତ୍ର ଆତ୍ମା କାହିଁକି ଲେଖିକି ଅଛନ୍ତି? ଗୋଟେ ରିଜନ ଅଛି, ନହେଲେ ଖାଲିରେ ଲେଖି ନାହାନ୍ତି ନା। ବାଇବେଲ ପୁରା ପବିତ୍ର ଆତ୍ମାଙ୍କ ଦ୍ଵାରା ଏକା ଲେଖା ହେଇଛି। ଗୋଟେ ଗୋଟେ ପଦ ଭେରି ଭେରି ଇମ୍ପର୍ଟାଣ୍ଟ। ବାଇବେଲରେ ଯେ କୌଣସି ପଦ ଆମେ ଦେଖିବା, ସବୁ ଟ୍ରୁ, ସତ୍ୟ, ମିଛ ବୋଲି କିଛି ନାହିଁ। ଆଉ ଯୋଉଟା ଯୋଉଟା ଲେଖା ହେଇଛି, ପବିତ୍ର ଆତ୍ମା ଲେଖେଇଛନ୍ତି। ପରମେଶ୍ୱରଙ୍କ ଆତ୍ମା ଖାଲିରେ ଲେଖେଇ ନାହାନ୍ତି, ଗୋଟେ ରିଜନରେ ଲେଖିଛନ୍ତି। ଏଠି ଆମେ ଦେଖୁଛୁ ଅବ୍ରାହମଙ୍କ ପୁତ୍ର, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ବେଳେ ବଂଶାବଳୀ କାହାକୁ କହିବେ? ଆମେ କୋଉ ବଂଶରୁ ଆସିଛୁ ଆମକୁ ପଚାରିବେ ନା? ଆମେ ବଂଶ ଅଛି ନା ସମସ୍ତଙ୍କର ନା, ଆଙ୍କର ଏ ବଂଶରେ ଆମେ ଆସିଛୁ ବୋଲି ଆମେ କହିବୁ। ଅବ୍ରାହମଙ୍କ ବଂଶରୁ ଏକା ଯୀଶୁ ଖ୍ରୀଷ୍ଟ ଆସିଛନ୍ତି, ଦାଉଦଙ୍କ ସନ୍ତାନ ବୋଲି ଖ୍ୟାତ ହେଇଛନ୍ତି। ଫାର୍ଷ୍ଟ ଷ୍ଟାର୍ଟିଂ ଆମେ ପୁରାତନ ନିୟମରେ ଦେଖୁଛୁ, ଅବ୍ରାହମ ମୂର୍ତ୍ତି ପୂଜା କରୁଥିଲେ। ପ୍ରଭୁଙ୍କୁ ଛାଡିକି ତାଙ୍କ ବାପା ତେରାହ ସୃଷ୍ଟିକୁ ପୂଜା କରୁଥିଲେ। ସେଇଠୁ ପ୍ରଭୁ ତାଙ୍କୁ ଆହ୍ୱାନ କଲେ। ବିଶ୍ୱାସୀ ମାନଙ୍କର ପିତା ବୋଲି ଅବ୍ରାହମକୁ ନାଁ ଦେଇଛନ୍ତି। ଦାଉଦଙ୍କ ବିଷୟରେ ଆମେ ପଢୁଥିଲୁ ନା ପୁରାତନ ନିୟମରେ, ମନର ମତ ବୋଲି ପ୍ରଭୁ ନାଁ ଦେଇଛନ୍ତି ତାଙ୍କ। ମୋଶାଙ୍କୁ କଣ ବିଶ୍ୱସ୍ତ ଲୋକ ବୋଲି ନାଁ ଦେଇଛନ୍ତି। ଅବ୍ରାହମକୁ କଣ ବିଶ୍ୱାସୀ ମାନଙ୍କର ପିତା। କାହିଁକି ବିଶ୍ୱାସୀ ମାନଙ୍କର ପିତା ବୋଲି ନାଁ ଦେଇଛି? ଆମେ ଜାଣିବାକୁ ପଡିବ ନା। ଦେଇଛନ୍ତି ନା ଦେଇଛନ୍ତି, ଘୋଷିବାର ନାହିଁ, ଆମେ ଜାଣିବାକୁ ପଡିବ ବିଶ୍ୱାସୀ ମାନଙ୍କର ପିତା ବୋଲି କାହିଁକି ଦେଇଛନ୍ତି। ଯୋଉ ସମୟରେ ବିଶ୍ୱାସ କରିବା ପାଇଁ କିଛି। କିଛି ବି ଚିହ୍ନ ନଥିଲା, ସେ ସମୟରେ ଅବ୍ରାହମ ବିଶ୍ୱାସ କଲେ। ଜାଣିଛ ନା, ଅବ୍ରାହମଙ୍କ ପୂର୍ବେ ନୋହଙ୍କ ସମୟରେ ବଡ ପ୍ରଳୟ ହେଲା, ଝଡ଼ ତୁଫାନ ସବୁ ହେଲା, ସବୁ ନଷ୍ଟ ହେଇଗଲା। ଖାଲି ନୋହଙ୍କ ଫ୍ୟାମିଲି ଏକ ରହିଲେ। ସେଇଠୁ ଆସିଲା ପରେ ଅବ୍ରାହମ ସେଇଠୁ ଲୋକମାନେ ବଢି ବଢିକି ଚାଲୁଥିଲେ। ସେଇ ଟାଇମରେ ଅବ୍ରାହମକୁ ପ୍ରଭୁ ମନୋନୀତ କଲେ। ତା ପୂର୍ବେ କିଏ ଏମିତି ପ୍ରଭୁଙ୍କ ଉପରେ ବିଶ୍ୱାସ କରିଛନ୍ତି? ଏବେ ଆମେ କେତେ ଜଣଙ୍କର ସାକ୍ଷ୍ୟ ଶୁଣୁଛୁ, କେତେ ଜଣଙ୍କର ଜୀବନକୁ ଦେଖୁଛୁ, ଆମେ ପଢୁଛୁ, ଦେଖୁଛୁ, ବୁକ୍ସ ବି ପଢୁଛୁ, ଶୁଣୁଛୁ। ମାତ୍ର ଅବ୍ରାହମଙ୍କ ସେ ଟାଇମରେ ଏମିତି କଣ ଶୁଣିବାର କିଛି ବି ନଥିଲା। ବିଶ୍ୱାସ କରିବେ, ହଁ, ତାଙ୍କର ଏମିତି ହେଲା ନା ଅସୁବିଧା, ତାଙ୍କେ ପ୍ରାର୍ଥନା କଲେ, ସୁସ୍ଥ ଆସିଲେ, ମୁଁ ବି ପ୍ରାର୍ଥନା କରି ସୁସ୍ଥ ହେବା ପାଇଁ, ସେମିତି କିଛି ସାକ୍ଷ୍ୟ ନଥିଲା। ସେ ଟାଇମରେ କିଏ ବି ତାଙ୍କୁ ଗାଇଡ କରିବା ଲୋକ ନାହିଁ। ଡାଇରେକ୍ଟ ପ୍ରଭୁ ତାଙ୍କୁ ଡାକିଲେ। ସେ ପ୍ରଭୁଙ୍କୁ ସ୍ୱରକୁ ଶୁଣି ପାରିଲେ। ଆତ୍ମାର କଥା ଯାହାର କାନ ଅଛି ସେ ଶୁଣୁ ବୋଲି ବାକ୍ୟ କହୁଛି। ଯାହାର କାନ ଅଛି ସେ ଶୁଣୁ ଆତ୍ମାଙ୍କର କଥା। କେତେ ବଢିଆ ଭାବରେ ଲେଖା ହେଇଛି, ଅବ୍ରାହମ ପରମେଶ୍ୱରଙ୍କ ସ୍ୱର ଶୁଣିଲେ, ପରମେଶ୍ୱରଙ୍କ ବିଷୟରେ ବୁଝିଲେ। ସେଥିପାଇଁ ପ୍ରଭୁ କଣ ବିଶ୍ୱାସୀ ମାନଙ୍କ ପିତା। ପରମେଶ୍ୱରଙ୍କୁ ବିଶ୍ୱାସ କଲେ। କେମିତି କହିଲେ? ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କଲେ। କେମିତି କହିଲେ? ମୂର୍ତ୍ତି ପୂଜା କରିବା ଲୋକ ମାତ୍ର ପ୍ରଭୁଙ୍କୁ ଚିହ୍ନି ଦେଲେ। ତାଙ୍କେ ଡାକିଲେ, ସେଠି ବାହାରେ କହିଲେ, ବାହାରିକି ଆସିଗଲେ। ଏଇଟା ବହୁତ କଷ୍ଟ। ଆମେ ସହଜରେ ପଢିଦଉଛୁ ଆଦି ପୁସ୍ତକରେ ବି, ଅବ୍ରାହମ ଏମିତି ପ୍ରଭୁ ଡାକିଲେ, ଶୁଣିଲେ, ଆସିଗଲେ। ପୁରା ପରିବାରକୁ ଛାଡିକି, ହଁ, ବନ୍ଧୁ ବାନ୍ଧବ ମାନଙ୍କୁ ଛାଡିକି କୋଉ ଜାଗାକୁ ପ୍ରଭୁ କହୁଛନ୍ତି ସେ ଜାଗାକୁ ଯିବା ପାଇଁ ରେଡି ହେଇଯାଇଛନ୍ତି। ଆଉ ଯୋଉ ପ୍ରଭୁକୁ ଦେଖିଛନ୍ତି କି ଦେଖିନାହାନ୍ତି, ତାଙ୍କ ସ୍ୱରକୁ ଶୁଣୁଛନ୍ତି। ସେ ସ୍ୱର ମିଛ ହେଇପାରେ, ଡାଉଟ ବି ହବ ନା, ସେ ଡାଉଟ ବି କରିନାହାନ୍ତି। ପୁରା ନାଇଁ, ପ୍ରଭୁ ଏକ ମତେ ସୃଷ୍ଟିକର୍ତ୍ତା ପରମେଶ୍ୱର ଏକ ମତେ ଡାକିଛନ୍ତି। ଜାଣିଲେ, ଭଲ ଭାବରେ ଚିହ୍ନିଲେ, ବିଶ୍ୱାସ କଲେ। ଯୋଉ ଟାଇମରେ ବିଶ୍ୱାସ କରିବା ପାଇଁ କିଛି ଆଶା ନଥିଲା, ସେ ଟାଇମରେ ବିଶ୍ୱାସ କଲେ। ଆମକୁ ଏବେ କେତେ ପ୍ରକାର ସାକ୍ଷ୍ୟ ଆମେ ଚାରିଆଡେ ଆମେ ଶୁଣୁଛୁ। ଆମେ କେତେ ଆହୁରି ବିଶ୍ୱାସ କରିବାର ଅଛି ପ୍ରଭୁଙ୍କୁ? ଅବ୍ରାହମଙ୍କ ସନ୍ତାନ, ଦାଉଦଙ୍କ ସନ୍ତାନ, ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। କେମିତି ବଂଶାବଳୀ? ଅବ୍ରାହମ ଠାରୁ ଏଠି ଲେଖିଛନ୍ତି। ଅବ୍ରାହମ ଠାରୁ ଯେ ଜୋସେଫଙ୍କ ପର୍ଯ୍ୟନ୍ତ, ମରିୟମଙ୍କ ପର୍ଯ୍ୟନ୍ତ 42, 42 ପିଢି ଏଇଠି ଲେଖା ହେଇଛି। 42 ନା, ଫାର୍ଷ୍ଟରେ ଦେଖନ୍ତୁ, ଅବ୍ରାହମ ଠାରୁ ଦାଉଦ ପର୍ଯ୍ୟନ୍ତ 14ଟା ପିଢି। ଦାଉଦଙ୍କଠୁ ଆଉ ବାବିଲନକୁ ଗଲେ ଇସ୍ରାଏଲ ମାନେ, 14ଟା ପିଢି। ବାବିଲନ ଇସ୍ରାଏଲ ମାନେ ଗଲେ, ସେଇଠୁ ମରିୟମ, ଯୀଶୁଙ୍କ ଜନ୍ମ ପର୍ଯ୍ୟନ୍ତ ଆଉ 14ଟା। 14 + 14 + 14, 42, 42 ପିଢିସ୍ ପୁରା ଲେଖା ହେଇଛି। ତା ପୂର୍ବରୁ ଆମେ ଦେଖିବା, ଆଦାମ ଠାରୁ ଅବ୍ରାହମ ପର୍ଯ୍ୟନ୍ତ କେତେଟା ଅଛି? 20ଟା। ଅବ୍ରାହମ 20 ଜାଗାରେ ଆସୁଛନ୍ତି। ଆଦାମଙ୍କର ପୁଅ ସେତ, ସେତଙ୍କର ପୁଅ ଆମେ 5 ଅଧ୍ୟାୟରେ ଦେଖୁଛୁ ଆଦି ପୁସ୍ତକ। ସେଇଟା ସେମିତି ଅବ୍ରାହମ ପର୍ଯ୍ୟନ୍ତ ଦେଖିବା 20 ହେଲେ, ଆଦାମ ଠାରୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 42, 62 ପିଢିସ୍, 62। ଆଉ ତାଙ୍କ ସମସ୍ତଙ୍କ ଗୋଟେ ଗୋଟେ ପୁଅ ନାହିଁ ନା, ବେଶୀ ଅଛନ୍ତି ପିଲାମାନେ। ମାତ୍ର ଜଣଙ୍କୁ ଜଣଙ୍କ ଏକା ମନୋନୀତ କରିକି ତାଙ୍କର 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 ଲେଖିଛନ୍ତି। ଏଇଠି ଆମେ ଦେଖିବା ଏ ବିଷୟ କାହିଁକି ଲେଖିଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସତ୍ୟ ବୋଲି ସମସ୍ତେ ଜାଣିବାର ଅଛି। ତାଙ୍କର ପିତା, ତାଙ୍କର ପିତା, ତାହାଙ୍କର ପିତା, ତାହାଙ୍କର ପିତା। ଏବେ ପଛରେ ଆମେ ଦେଖିବା। ସେମିତି ଅବ୍ରାହମ ପର୍ଯ୍ୟନ୍ତ ଆସୁଛନ୍ତି। ବୁଝିଲେ, ଆଙ୍କର ଜନ୍ମ କନଫର୍ମ, ଜନ୍ମ ହେଇଛନ୍ତି। ଆଙ୍କର ବାପା ଏ ପୁରା କନଫର୍ମ ଲେଖିଛନ୍ତି। ଏବେ ମୁଁ ଆପଣଙ୍କୁ ପଚାରିଛି, କାହାକୁ ପଚାରିବା ଆମେ, ତୁମେ ବାପାଙ୍କ ନାଁ କଣ? ଇଜିରେ କହିଦେବେ ନା? ବାପାଙ୍କର ବାପାଙ୍କ ନାଁ କେତେ ଜଣ କହିଦିଅନ୍ତି। ଜେଜେ ବାପାଙ୍କର ବାପାଙ୍କର ନାଁ ବହୁତ କମ କହିବେ। ଆଉ ତାଙ୍କର ବାପାଙ୍କ ନାଁ ମୁଁ ଜାଣିନି ବୋଲି କହିଦେବେ। ବୋଲେ ଆମେ ଗୋଟିଏ ନହେଲେ ଦିଟା ପିଢି ପର୍ଯ୍ୟନ୍ତ ଏକ ମନେ ରଖୁଛୁ। ଜାଣିନୁ ଆମେ କୋଉ ବଂଶରେ ଆସିଛୁ କଣ। ବୋଲେ କିଏ କି କହିଛନ୍ତି ବୋଲେ ସେଟା ମନେ ରଖିଥିବୁ ଆଉ ଜାଣିବୁନୁ। ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର 42 ପର୍ଯ୍ୟନ୍ତ ଲେଖା ହେଇଛି ତାଙ୍କର ନାଁ। ତାଙ୍କ ବାପାଙ୍କର ନାଁ ଜୋସେଫ, ଜୋସେଫଙ୍କ ବାପାଙ୍କର ନାଁ ଜାକୁବ, ଜାକୁବ ବା ମତ୍ତାନ, ମତ୍ତାନର ଏଲିଆଜର। ମାନେ ପୁରା ଲେଖିଛନ୍ତି, ମାନେ କନଫର୍ମ ଏଇଟା ତାଙ୍କର ପିତା, ତାଙ୍କର ପୁଅ ବେଳେ। ଯୀଶୁ ଏ ପୃଥିବୀରେ ଜନ୍ମ ହେଇଛନ୍ତି, ଏ ସୁନିଶ୍ଚିତ। ଆମେ ମନୁଷ୍ୟ ହିସାବରେ ଦିଟା ନହେଲେ ତିନିଟା ପିଢି ପର୍ଯ୍ୟନ୍ତ ଏକା ଆମେ ଜାଣିଥିବୁ, ମନେ ରଖିଥିବୁ। ହିନ୍ଦୁ ମାନଙ୍କର ହେଲେ ପିଣ୍ଡ ଦେଲା ସମୟରେ ପାଖାପାଖି 10ଟା ନହେଲେ 12ଟା ନାଁ ଯାକ ପଡିବେ ପିଢି ପର୍ଯ୍ୟନ୍ତ, ତାଙ୍କର ସନ୍ତାନ, ତାଙ୍କର ସନ୍ତାନ ସେମିତି। ମାତ୍ର ଏଇଠି 42 କମ କି? ହଁ? ପ୍ରଭୁଙ୍କର ସତ୍ୟ ଜନ୍ମ, ସତ୍ୟ କୋଉ ଉଦ୍ଦେଶ୍ୟରେ ଜନ୍ମ ହେଇଛନ୍ତି ତାପରେ ଲେଖା ହେଇଛି। କୋଉ ଉଦ୍ଦେଶ୍ୟରେ ଜନ୍ମ ହେଇଛନ୍ତି ଏ 18 ଟୁ 25 ପର୍ଯ୍ୟନ୍ତ ଲେଖା ହେଇଛି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ବୃତ୍ତାନ୍ତ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। କେମିତି ହେଲା? ଜୋସେଫଙ୍କ ସହିତ ମରିୟମଙ୍କର ଏଙ୍ଗେଜମେଣ୍ଟ ହେଲା, ନିର୍ବନ୍ଧ ହେଲା, ମାତ୍ର ମ୍ୟାରେଜ ହେଇନି, ନିର୍ବନ୍ଧ ହେଇଛି। ତାଙ୍କେ ଦି ଜଣ ସହଭାଗିତା କରିବା ପୂର୍ବରୁ ପବିତ୍ରାତ୍ମାଙ୍କ ଦ୍ଵାରା ମରିୟମ ଗର୍ଭବତୀ ହେଇଛନ୍ତି। ଏକ ଅଧ୍ୟାୟ କେତେ ତାଙ୍କର ଜନ୍ମ ବିଷୟରେ ପୁରା କ୍ଲିୟର କଟ୍ ଲେଖିଦେଇଛନ୍ତି, ଡାଉଟ କରିବାର ନାହିଁ। ସହବାସ ନ କରିକି କେମିତି ଜନ୍ମ ହେଇଛନ୍ତି? ସେଟା ପବିତ୍ର ଆତ୍ମାଙ୍କର ପୂର୍ଣ୍ଣ ହେଇକି ମରିୟମ ଗର୍ଭବତୀ ହେଇଛନ୍ତି। ଏଇଟା କିଏ? ଜୋସେଫ ଜାଣି ନାହାନ୍ତି। ଜୋସେଫ କେବେ ଜାଣିଲେ, ଧାର୍ମିକ ଲୋକ ଥିଲେ। ଜୋସେଫ ଭାବିଲେ କି ହଉ, ସେ ଖରାପ କାମ କରିଛି ମରିୟମ, ମାତ୍ର ମୁଁ ତାକୁ ନିନ୍ଦା କରିବିନି, ଚୁପଚାପ ଛାଡ଼ିଦେବି। ତାକୁ କୋ ସାଙ୍ଗରେ ଇଚ୍ଛା ସେ ଯାଉ। ସେ ମନରେ ଭାବିଲେ, ଅଟୋମେଟିକ କିଏ ବି ସେମିତି ଭାବିବ ନା ନାଇଁ? ଏଙ୍ଗେଜମେଣ୍ଟ ହେଇଛି, ଆତ୍ମିକ ଲୋକ ତାଙ୍କେ, ସେଥିପାଇଁ ତାଙ୍କୁ ନିନ୍ଦା କରିବା ପାଇଁ ପ୍ଲାନ କରିନାହାନ୍ତି। ଆମେ ପ୍ରଭୁଙ୍କ ପିଲାମାନେ କାହାର ଭୁଲ ଦେଖିବୁ, ତାକୁ ଧରିକି ପ୍ରଚାର କରିବାର ନାହିଁ। ଏମିତି ଏମିତି ତାଙ୍କୁ କଲେ ମୁଁ ଦେଖିଲି, ଏମିତି ଏମିତି ତାଙ୍କୁ କଲେ ମୁଁ ଦେଖିଲି, ଆକୁ ତାକୁ ଆକୁ ତାକୁ ସେମିତି ପ୍ରଚାର କରିବାର ନାହିଁ। ଯଦି ଆମେ ଆତ୍ମିକ ଲୋକ ଦେଖିଛୁ ଭୁଲକୁ, ତୁମକୁ ଇଚ୍ଛା ହଉଛି ତାଙ୍କ ସାଙ୍ଗେ ମିଶିକି କଥା, ନହେଲେ ନାହିଁ, ଦୂର ହେଇଯାଅ। ମାତ୍ର ସେ ଭୁଲକୁ ଧରିକି ଆକୁ ତାକୁ ଆକୁ ତାକୁ ସେମିତି ପ୍ରଚାର କରିକି ବୁଲିବାର ସେ ଆତ୍ମିକ ଲୋକର କ୍ୟାରେକ୍ଟର ନାହିଁ। ଜୋସେଫ ଆତ୍ମିକ ଲୋକ ନା, ସେ ଯାଇକି ଡାଇରେକ୍ଟ ମରିୟମକୁ ବି କିଛି ପଚାରିନି, ନହେଲେ ତାଙ୍କ ମା ବାପାକୁ ବି କହିବାର ଅଛି ନା। ତୁମେ ମତେ ଏମିତି ଏଙ୍ଗେଜମେଣ୍ଟ କର, ସେ ଝିଅ ଦେଖ, ଏମିତି କାମ କର। ନହେଲେ ତାଙ୍କ ମା ବାପାଙ୍କୁ ଯାଇକି ପଚାରିବାର ଅଛି ନା, ନହେଲେ ଆଉ କାହାକୁ ବି ତାକୁ ଇନସଲ୍ଟ କରିବା ଅଛି, ଆଉ କାହାକୁ ବି କହିବାର ଅଛି ନା। ମାତ୍ର ସେମିତି କାମ କିଛି ନ କରିକି ସେ ଭାବିଲେ କି, 19 ପଦରେ କ୍ଲିୟର ଲେଖା ହେଇଛି, ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଗୋପନରେ ମରିୟମକୁ ଛାଡ଼ିବା ପାଇଁ ପ୍ଲାନ୍ କରିଛନ୍ତି। କୋଉ ପୁରୁଷ ସହିପାରିବ କି ତାର ହେବାକୁ ଯାଉଛି ଯୋଉ ସ୍ତ୍ରୀ ଏମିତି ପାପ କାମ କରିଛି ବେଳେ? ବହୁତ କଷ୍ଟରେ ସହିପାରିବା। ଧାର୍ମିକ ଲୋକ ଥିବା ହେତୁ ତାକୁ ଗାଳି ନ କରିକି, ତାକୁ ରିଜେକ୍ଟ ନ କରିକି ଚୁପଚାପ ଛାଡ଼ିଦେବା ପାଇଁ ପ୍ଲାନ୍ କରୁଥିଲେ। ମାତ୍ର ପବିତ୍ର ଆତ୍ମା ପରମେଶ୍ୱର ତାଙ୍କର ସନ୍ତାନ ମାନେ କଷ୍ଟରେ ଥିଲା ସମୟରେ ସେମିତି ଦେଖିକି ରହିବେ ନାହିଁ, ସମାଧାନ କରିବା ପରମେଶ୍ୱର ଆମର। କଷ୍ଟରେ ଥିଲା ସମୟରେ ଆମକୁ ସାହାଯ୍ୟ କରିବା ପରମେଶ୍ୱର। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ମରିୟମ ଗର୍ଭବତୀ ହେଇଛି, ପରମେଶ୍ୱର ଭଲ କି ଜାଣିଛନ୍ତି। ସେଥିପାଇଁ ପରମେଶ୍ୱର କଣ କଲେ? ଦୂତଙ୍କୁ ପଠେଇକି ସ୍ୱପ୍ନ ମାଧ୍ୟମରେ ଜୋସେଫଙ୍କ ସହିତ, ତାଙ୍କର ମା ବାପା, ଆଙ୍କର ମା ବାପା କାହା ସହିତ ନାହିଁ, ସ୍ୱାମୀ ସ୍ତ୍ରୀ ହେଇଛନ୍ତି। ଜୋସେଫ ଓ ମରିୟମ ଦି ଜଣ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ଜୋସେଫଙ୍କ ବିଶ୍ୱାସ ମରିୟମଙ୍କ ଉପରେ ଥିଲେ, ମରିୟମଙ୍କର ବିଶ୍ୱାସ ଜୋସେଫଙ୍କ ଉପରେ ଥିଲେ ଯଥେଷ୍ଟ। ଆଙ୍କର ଫ୍ୟାମିଲି ତାଙ୍କର ଫ୍ୟାମିଲି ଦେଖିବା ଦରକାର ନାହିଁ, କାହିଁକି ଦି ଜଣ ମିଳିମିଶିକି ରହିବେ। ଜଣଙ୍କ ଉପରେ ଜଣେ ବିଶ୍ୱାସ ଥିବାର ଅଛି। ଭଲ ଲୋକ, ଆତ୍ମିକ ଲୋକ, ପ୍ରଭୁ ଜାଣିକି ଜୋସେଫଙ୍କୁ ସ୍ୱପ୍ନ ମାଧ୍ୟମରେ ଦୂତଙ୍କୁ ପଠେଇକି କହିଲେ, ତୁମର ଭାର୍ଯ୍ୟାକୁ ଗ୍ରହଣ କରିବା ପାଇଁ ଭୟ କରିବୁନୁ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ଧାରଣ କରିଛି। କେତେ ବଢିଆ ପ୍ରଭୁ ଏଇଠି ଲେଖିଦେଇଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭ ଧାରଣ କରିଛି। ଯେଉଁ ପୁତ୍ର ଜନ୍ମ ହେବ, ସେ ତାଙ୍କର ଲୋକମାନଙ୍କୁ ପାପରୁ ରକ୍ଷା କରିବେ, ସେଥିପାଇଁ ତାକୁ ଯୀଶୁ ବୋଲି ତୁମେ ନାଁ ଦେବ। ଯୀଶୁ ଖ୍ରୀଷ୍ଟ ଅର୍ଥ କଣ? ଯୀଶୁ ଖ୍ରୀଷ୍ଟ ଅର୍ଥ କଣ? ବାଇବେଲରେ କେତେଟା ନାଁ ଦେଇଛନ୍ତି, ସବୁ ନାଁରେ ଗୋଟେ ଗୋଟେ ମିନିଂ ଅଛି। ଯୀଶୁ ବେଳେ ପରିତ୍ରାଣ କର୍ତ୍ତା, ପାପରୁ ମୁକ୍ତି ଦେବେ। ଖ୍ରୀଷ୍ଟ ଅଭିଷିକ୍ତ ଲୋକ, ପରମେଶ୍ୱରଙ୍କ ଠାରୁ ଅଭିଷେକ ପାଇକି ପୃଥିବୀକୁ ଆସିଛନ୍ତି ଲୋକମାନଙ୍କର ପାପରୁ ମୁକ୍ତି ଦେବା ପାଇଁ। ଏଇଟା ଆମେ ଜାଣିବାକୁ ପଡିବ। ଯୀଶୁ ଖ୍ରୀଷ୍ଟ ଅଭିଷିକ୍ତ ଲୋକ, ଅଭିଷେକ ପାଇକି ପରିତ୍ରାଣ ଦେବା ପାଇଁ ଆସିଛନ୍ତି। ତାଙ୍କର ଜନ୍ମର ଉଦ୍ଦେଶ୍ୟ କଣ ପାଇଁ, କଣ ପାଇଁ ଜନ୍ମ ହେଇଛନ୍ତି? 21 ପଦରେ ଲେଖା ହେଇଛି ନା, ଲୋକମାନଙ୍କୁ ତାଙ୍କ ପାପରୁ ଉଦ୍ଧାର କରିବା ପାଇଁ, ଧନୀ କରିବା ପାଇଁ, ହଁ ବେଶୀ ପାଠ ଦେବି, ହଁ ତୁମକୁ ନାଁ ବଢେଇ ଦେବି, ସେଥିପାଇଁ ଯୀଶୁ ଆସିନାହାନ୍ତି। ଯୀଶୁ ଆସିଛନ୍ତି ଲୋକମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ। ପ୍ରଥମ କରିନ୍ଥୀ 15 ଅଧ୍ୟାୟ 19 ପଦ। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଯଦି କେବଳ ଏହି ଜୀବନ ନିମନ୍ତେ ଆମେ ମାନେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ ରଖୁଛୁ, ଏହି ଜୀବନ ବେଳେ କୋଉ ଜୀବନ? ଏଇ ଜୀବନ ଆମ ବ୍ୟାଙ୍କ ବାଲାନ୍ସ ପାଇଁ ଯଦି ଆମେ ବିଶ୍ୱାସ ରଖୁଛୁ, ସୁନା ପାଇଁ, ନହେଲେ ଘର ସମ୍ପତ୍ତି ବଢେଇବା ପାଇଁ, ନହେଲେ ଆମର ନାଁ ବଢିବା ପାଇଁ, ନହେଲେ ଯୋଉଟା ବି ହଉ, ଏହି ଜୀବନ ପାଇଁ ଯଦି ଆମେ ବିଶ୍ୱାସ ରଖିଛୁ, ମୁଁ ପ୍ରାର୍ଥନା କରିଛି, ଏଇଟା ମତେ ମିଳିନି, ସୁସ୍ଥ ହେଇନି, ମୋ ବାହାଘର ହେଇନି, ମୋର ଚାକିରି ହେଇନି, ମୋର ଗୋଟେ ଘର ତିଆରି କରିପାରିଲିନି, ମୁଁ ସୁନା କିଣିବା କେବେଠୁ ପ୍ରାର୍ଥନା କରିଛି, ସୁନା କିଣି ପାରିଲିନି। ଯଦି ଏହି ଜୀବନ ପାଇଁ ଯଦି ଆମେ ବିଶ୍ୱାସ ରଖିଛୁ ପ୍ରଭୁଙ୍କ ଠାରେ, ସବୁ ମନୁଷ୍ୟ ମାନଙ୍କ ଠାରେ ଆମେ ଦୁର୍ଭାଗ୍ୟ, ଆମେ ଦୁର୍ଭାଗ୍ୟ। ଏହି ଜୀବନ ପାଇଁ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ଅଛି ପାପରେ ମୁକ୍ତି ପାଇଁ, ଯୀଶୁଙ୍କୁ ବିଶ୍ୱାସ କରିବା ଅନନ୍ତ ଜୀବନ ପାଇଁ, ଏଇ ଜୀବନ ପାଇଁ ନୁହେଁ। ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି, କାହିଁକି ବେଳେ କରିନ୍ଥୀରେ ଥିବା ମଣ୍ଡଳୀ ପୁରା ଜାଗତିକ, ଖାଲି ବାପ୍ତିସ୍ମ ନେଇଛନ୍ତି, ଖାଲିରେ ଆସିକି ମଣ୍ଡଳୀକୁ ଆସୁଛନ୍ତି, ମାତ୍ର ଲୋକମାନଙ୍କ ଭିତରଟାରୁ ସେ ଜଗତ ଯାଇନି। କେମିତି ଇସ୍ରାଏଲ ମାନେ ମିଶରରୁ ବାହାରିକି ଆସିଗଲେ, ମାତ୍ର ସେ ମିଶରୀୟ ବିଷୟ ସବୁ ଇସ୍ରାଏଲ ମାନଙ୍କ ହୃଦୟରେ ଛାପି ହେଇକି ରହିଗଲା। ସେମିତି କରିନ୍ଥୀୟ ମଣ୍ଡଳୀ ବି ପ୍ରଭୁ ସୁସମାଚାର ଶୁଣିକି ଗ୍ରହଣ କଲେ, ବିଶ୍ୱାସ କଲେ, ଆସିଲେ, ମାତ୍ର ସମ୍ପୂର୍ଣ୍ଣ ଆସିନାହାନ୍ତି। ଆହୁରି ଜାଗତିକ ମନ ଅଛି ତାଙ୍କର। ସେଥିପାଇଁ ଏଇ ଜାଗାରେ କରିନ୍ଥୀୟ ମଣ୍ଡଳୀକୁ ଲେଖିଛନ୍ତି ପାଉଲ, ଏହି ଜୀବନ ପାଇଁ ଯଦି ତୁମେ ବିଶ୍ୱାସ କରିବ, ସବୁ ମନୁଷ୍ୟ ମାନଙ୍କର ଦୁର୍ଭାଗ୍ୟ। ଆମେ ବି ଜାଣିବାକୁ ପଡିବ ଏଇ ଜୀବନ ପାଇଁ ନାହିଁ, ଏଇ ଜୀବନରେ କିଛି ମିଳୁ ନ ମିଳୁ ଆମେ ପ୍ରାର୍ଥନା କରୁଥିବାର ଅଛି, ପ୍ରଭୁଙ୍କୁ ଲାଗିକି ରହିଥିବାର ଅଛି। ଯୀଶୁଙ୍କ ଅର୍ଥ ତାଙ୍କ ମନୁଷ୍ୟମାନଙ୍କୁ ତାଙ୍କ ପାପରୁ ଉଦ୍ଧାର କରିବା ପାଇଁ। ଆଉ ତାପରେ ଲେଖିଛନ୍ତି ଏଇଠି 18 ଟୁ 21 ପଦରେ ମୁଁ ଆଉ ଗୋଟେ କହିବା ପାଇଁ ଭାବୁଛି। ମରିୟମଙ୍କ ବିଷୟରେ ଭାବନ୍ତୁ। ମରିୟମଙ୍କ ଦୂତ ଆସିକି କହିଲା ସମୟରେ ମରିୟମ ହଁ ବୋଲି କହିଦେଲେ ନା, କିଛି ଭାବି ନାହାନ୍ତି। ହେ ମୁଁ ଏବେ ପ୍ରେଗନେନ୍ସି ହେବି, ପିଲା ଆସିବ, ଲୋକମାନେ ମତେ କଣ କହିବେ, ଲୋକମାନେ ମତେ ନିନ୍ଦା କରିବେନି କି, ଲୋକମାନେ ମତେ ଘୃଣା କରିବେନି କି, କିଛି ଭାବି ନାହାନ୍ତି। ପରମେଶ୍ୱରଙ୍କ ଦୂତ ଆସିଲେ, କହିଲେ, ହଁ ବୋଲି କହିଲେ। ଜୋସେଫ ଛାଡିବା ପାଇଁ ପ୍ଲାନ୍ କଲା, ମତେ କେତେ ଲୋକମାନେ ତାଙ୍କ ଘର ମା ବାପା, ସାହି ପଡ଼ିଶା ଲୋକମାନେ, ବନ୍ଧୁବାନ୍ଧବ ଲୋକମାନେ କଣ କହିବେ ବୋଲି କିଛି ଭାବି ନାହିଁ। କେତେ ବିଶ୍ୱାସ ପ୍ରଭୁଙ୍କ ପାଇଁ ଆଉ କେତେ ସାକ୍ରିଫାଇସ ଜୀବନ ପ୍ରଭୁଙ୍କ ପାଇଁ। ଆମେ ବି ପ୍ରଭୁଙ୍କ ପାଖକୁ ଆସିଛୁ, ଆମର ଜୀବନ ଏମିତି ଅଛି କି ଟିକିଏ କିଏ ଗାଳି କଲେ, ଟିକିଏ କିଏ ଘୃଣା କଲେ, ପ୍ରଭୁ ଦେଖ ତୁମକୁ ମୁଁ ବିଶ୍ୱାସ କରୁଛି ନା, ସେଥିପାଇଁ ସେ ଲୋକ ମତେ ଏତେ ଗାଳି ଦେଲା, ତୁମକୁ ମୁଁ ବିଶ୍ୱାସ କରିଛି ନା, ସେଥିପାଇଁ ମତେ ସମ୍ପତ୍ତି ଦେବେନି ବୋଲି କହିଦେଲେ। ପ୍ରଭୁ, ତୁମକୁ ମୁଁ ବିଶ୍ୱାସ କରିଛି ନା? ଆମେ କେତେ କମ୍ପ୍ଲେଣ୍ଟ କରିଛୁ ପ୍ରଭୁଙ୍କୁ। ମରିୟମ କିଛି କମ୍ପ୍ଲେଣ୍ଟ କରିନି। ଏସବୁ ଏଠି ବୃତ୍ତାନ୍ତ ଲେଖା ହେଇନି, ମାତ୍ର ଆମେ ଜାଣିଲେ ଗୋଟେ ଝିଅ ଏଙ୍ଗେଜମେଣ୍ଟ ହେଇଛି, ବାହା ହେଇନି। ଶାଶୁଘର ଲୋକ ବାର ବାର ଆସୁଥିବେ ନା ନାଇଁ, ଦେଖୁଥିବେ ନା? ସେ ଗାଁରେ ଏକ ଜୋସେଫ ବି ଅଛି ନା। କେତେ ନିନ୍ଦା କରିଥିବେ, ତାକୁ ଇନସଲ୍ଟ କରିଥିବେ। ଲୋକମାନେ ଆଉ ପଚାରିବେନି କଣ ହେଲା କଣ, ଆମର କଥା ଶୁଣିବା ପାଇଁ ବି ଇଚ୍ଛା କରିବେନି। କଣ କଣ ଭାବିକି ଜଣେ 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 କଥା ହଉଥିବେ। ସେବେ କେମିତି ଲାଗୁଥିବ? 4 ମାସ ପର୍ଯ୍ୟନ୍ତ, 5 ମାସ ପର୍ଯ୍ୟନ୍ତ ସେ ଭିତରେ ରହିପାରେ। ତାପରେ କେମିତି ହେଲେ ଜଣା ପଡିବ। ମରିୟମ ଏ ସବୁ କିଛି ନ ଭାବିକି ପ୍ରଭୁଙ୍କ ପାଇଁ ମୁଁ ରେଡି ଅଛି। ଆମେ ବି ପ୍ରଭୁଙ୍କ ପାଇଁ ରେଡି ହେଇକି ଥିବାର ଅଛି। କୋଉ ନିନ୍ଦା ଆସୁ, କିଏ ଆମକୁ ଭଲ ପାଉ ନ ପାଉ, ଆମେ ମାତ୍ର ପ୍ରଭୁଙ୍କୁ ଲାଗିକି ରହିବା। ପ୍ରଭୁ ମୋ ପାଇଁ, ଏବେ ଆମେ କହୁଛୁ କେବେ ବି, ପ୍ରଭୁ ତୁମ ପାଇଁ ମତେ ଏତେ ନିନ୍ଦା କରୁଛନ୍ତି, ତାଡ଼ନା ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଖାଇବାକୁ ବି ଦେଉନାହାନ୍ତି, ମୋ ସାଙ୍ଗରେ କିଏ କଥା ହଉନାହାନ୍ତି କହିଦଉଛୁ। ଆମେ କେବେ କହିଲେ ପ୍ରଭୁଙ୍କୁ, ପ୍ରଭୁ ମୋ ପାଇଁ ତୁମେ କ୍ରୁଶ ଉପରେ ମଲ, ମୋ ପାଇଁ ତୁମେ ପ୍ରାଣ ତ୍ୟାଗ କଲ? କେବେ ଆମେ କହୁଛୁ କି? ଏଇଟା ଆମେ ଜାଣିବା। ମୋ ପାଇଁ ପ୍ରଭୁ କଳା ପ୍ରହାର ପାଇଲେ, ମୋ ପାଇଁ କଣ୍ଟାର ମୁକୁଟ ପିନ୍ଧିଲେ, ଆମ ପାଇଁ ନୁହେଁ, ମୋ ପାଇଁ ନିଜେ ନିଜେ ଆମେ, ମୋ ପାଇଁ ଛେପ ପକାଗଲା ତାଙ୍କ ମୁଖ ଉପରେ, ମୋ ପାଇଁ ମାଡ଼ ମାଇଲେ, ଏତେ କଷ୍ଟ ସହିଲେ। ଏ ପରମେଶ୍ୱରଙ୍କୁ ମୁଁ କଣ ଦେଇପାରିବି? ଆମ ମନରେ ଏଇଟା ଥିବାର ଅଛି, ଏ ପରମେଶ୍ୱରଙ୍କୁ ମୁଁ କଣ ଦେଇପାରିବି? ଏ ପରମେଶ୍ୱରଙ୍କ ପାଇଁ ମୁଁ କେମିତି ଜୀବନ କାଟିବି? ମୋ ପାଇଁ ଏତେ କଲେ, ତାଙ୍କ ପାଇଁ ମୁଁ କିଛି ଟିକେ କରିପାରିବିନି କି? ଆଉ ଜୋସେଫ ମରିୟମ, ଏଇଠି ଜୋସେଫ ମରିୟମଙ୍କର ଗୋଟେ ମନା। ଆଉ ଗୋଟେ ବିଷୟ ଏଇଠି ଲେଖା ହେଇଛି, 25 ପଦରେ ଦେଖନ୍ତୁ। କିନ୍ତୁ ସେ ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ। ଦି ଜଣ ଗୋଟେ ଘରେ ରହିଛନ୍ତି। ଏବେ ତାଙ୍କର ମା ବାପା ବି ଗାଳି କରିଥିବେ ଜୋସେଫଙ୍କୁ, ଆଙ୍କର ମା ବାପା ବି ତାକୁ ଗାଳି କରିଥିବେ, ତୁ କଣ ଏମିତି ପାପ କାମ କଲେ ବେଲି। ଏବେ ଦି ଜଣ ଏକା ରହୁଛନ୍ତି, ମାତ୍ର ପ୍ରସବ କଲା ପର୍ଯ୍ୟନ୍ତ ସହବାସ କଲେ ନାହିଁ। ଏବେ ନ୍ୟୁଜ କଣ ଆସୁଛି ଚାରିଆଡେ? କରୋନା ଟାଇମରେ ପିନି 70,000 ଆବର୍ସନ୍ସ ହେଇଛି ପିନି, 70,000 ପାଖାପାଖି କ୍ୟାଲକୁଲେସନ କରିଛନ୍ତି। କେତେ ଜଣ ହଷ୍ଟେଲରେ ରହିଯାଇଛନ୍ତି। ସଡନ ହଷ୍ଟେଲ ବନ୍ଦ ହେଇଗଲା, ମା ମୁଁ ଆସିପାରିବିନି 4 ମାସ ପର୍ଯ୍ୟନ୍ତ। କେତେ ଜଣ ଘର ଭିତରେ ବନ୍ଦା ହେଇକି ରହିଯାଇଛନ୍ତି ନା, ପୁଅ ଝିଅ କଣ୍ଟ୍ରୋଲ କରିପାରୁନାହାନ୍ତି। ସେଟା ଶୁଣିକି ଏତେ ଦୁଃଖ ଲାଗିଲା। କରୋନା ହେଇକି ଲୋକମାନେ ମରି ଯାଉଛନ୍ତି, ଡର ଭୟ ନାହିଁ, ଆଉ ଏବର୍ସନ୍ସ ହେଇଛି। ଏ କେତେ କେତେ ପାପ କାମ ହଉଛି। ଏବେ ସାନ ସାନ ପିଲାମାନେ, ଯୁବା ଯୁବତୀ ମାନେ 8, 9th କ୍ଲାସରେ ଏକା କଲେଜ ବୟଫ୍ରେଣ୍ଡ ନଥିଲେ, ଗର୍ଲଫ୍ରେଣ୍ଡ ନଥିଲେ କିଛି ନାହିଁ ବୋଲି କହୁଛନ୍ତି। ଏବର୍ସନ୍ସ କେତେ ଦୁଃଖର ବିଷୟ। ଯୁବା ସମୟରେ ଏକା ଶୈତାନ ପିଲାମାନଙ୍କୁ ନଷ୍ଟ କରିଦେଉଛି। ମାତ୍ର ମରିୟମକୁ ପ୍ରଭୁ ବାଛିଛନ୍ତି, ଜୋସେଫକୁ ବାଛିଛନ୍ତି। ଧାର୍ମିକ ପବିତ୍ର ଲୋକ ଥିଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ମରିୟମ ଆସୁଛି। ସେମିତି ମରିୟମ ମାନଙ୍କୁ ଆମେ ଦେଖୁଛୁ। ଏବେ ଆମ ପିଲାମାନେ ସେମିତି ହେବାର ଅଛି। ଖାଲି ପିଲାମାନେ ଏକା ନାହିଁ, କଲେଜରେ ଯାଉଛନ୍ତି, କୋଉଠିକି ଯାଉଛନ୍ତି ଜଣା ନାହିଁ। କଲେଜ ବି କହିକି ଯାଉଛନ୍ତି। କେତେ ଦୁଃଖ ବିଷୟ। ପାଠ ଉପରେ ନାହିଁ। ଏମିତି ଡ୍ରେସ ପିନ୍ଧୁଛନ୍ତି ଅନ୍ୟକୁ ଆକର୍ଷଣ କରିବା ପାଇଁ। ଖାଲି ପିଲାମାନଙ୍କୁ କଣ କରିବା, ବାହାଘର ପରେ ବି ସ୍ୱାମୀ ଥିବ, ଡ୍ୟୁଟି ପଳେଇବେ, ସ୍ତ୍ରୀ ଡ୍ୟୁଟି ପଳେଇବେ, ଆଉ ଜଣଙ୍କ ସହିତ, ସ୍ୱାମୀ ସହିତ, ଆଉ ଜଣଙ୍କ ସ୍ତ୍ରୀ ସହିତ ଏ ସମ୍ପର୍କ ରଖୁଛନ୍ତି। ପ୍ରଭୁଙ୍କ ଭୟ ନାହିଁ ଦୁନିଆରେ। ଏଇ ପଦରେ, ଏକ ଅଧ୍ୟାୟ ଲାଷ୍ଟ ପଦରେ କେତେ ବଢିଆ ଲେଖା ହେଇଛି, ପୁତ୍ର ପ୍ରସବ ନ କରିବା ପର୍ଯ୍ୟନ୍ତ ତାଙ୍କ ସହବାସ କଲେ ନାହିଁ ଦି ଜଣ। ଏ ସମ୍ପର୍କ, ଶାରୀରିକ ସମ୍ପର୍କ ରଖି ନାହାନ୍ତି। ଏଇଟା ଆଜି ଆମ ପିଲାମାନଙ୍କର ସାକ୍ଷ୍ୟ ଅଛି କି? ଏବେ ବାହାଘର ଫିକ୍ସ ହଉଛି ବେଳେ, ମୁଁ ଏବେ ଏବେ ଶୁଣିଲି, ବାହାଘର କେବେ ଫିକ୍ସ ହଉଛି, ସେ ଡକ୍ଟର ସାର୍ଟିଫିକେଟ ମାଗୁଛନ୍ତି ଝିଅର ପୁଅର। କାହିଁକି? ବିଶ୍ୱାସ ନାହିଁ ସେ କନ୍ୟା ହେଇକି ଅଛି ନା ନାହିଁ, ନହେଲେ କୋଉ ପାପ କାମ କରିଛି କି। ବଡ ବଡ ସିଟିରେ ଆମେ ଭାବୁଛୁ ବହୁତ ଭୟଙ୍କର ପାପ ହଉଛି। ଅଫିସରେ କାମ କରିବା ପାଇଁ ଯାଉଛନ୍ତି, ଯୋଉ ଯୋଉ ଜାଗାରେ ଏଇଟା ମାମୁଲି ହେଇଗଲା, ମାମୁଲି। ପରମେଶ୍ୱରଙ୍କ ଦୃଷ୍ଟିରେ ମାତ୍ର ବଡ ପାପ। କାଲି ନା ପହରଦିନ ଆମେ ଶୁଣିଲେ ଦାଉଦ ମାମୁଲି ବି କରିକି ଛାଡ଼ିଦେଲେ, ପରମେଶ୍ୱର ମାତ୍ର ତାଙ୍କୁ ଛାଡି ନାହାନ୍ତି। ଏବେ କମନ, ଆକୁ କିଏ କିଏ ନେଉନାହାନ୍ତି, ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ମହାପାପ। ଯୀଶୁ କାହିଁକି ଜନ୍ମ ହେଇଛନ୍ତି? ପାପରୁ ମୁକ୍ତି ଦେବା ପାଇଁ। ଏମିତିର ସମ୍ପର୍କ ଆମେ ରଖିଥିବା, ଏମିତି ଜୀବନ କାଟୁଥିବା ଆଉ ପ୍ରାର୍ଥନା ଜୀବନ ଆଉ ମାମୁଲି ଉପବାସ ରହିବା, ମାମୁଲି ବାଇବେଲ ଅଧ୍ୟୟନ, ଚର୍ଚ୍ଚ ଯିବା, ଏସବୁ ଆମେ ବିଲକୁଲ ଚାନ୍ସ ନାହିଁ ସ୍ୱର୍ଗକୁ ଯିବା। ବାଇବେଲ ରୁଲ, ଗୋଟେ ସ୍ତ୍ରୀକୁ ଗୋଟେ ସ୍ୱାମୀ ଏକା, ଗୋଟେ ସ୍ୱାମୀକୁ ଗୋଟିଏ ସ୍ତ୍ରୀ, ଗୋଟେ ପୁରୁଷକୁ ଗୋଟିଏ ସ୍ତ୍ରୀ। 19 ଅଧ୍ୟାୟରେ କ୍ଲିୟରଲି ଲେଖା ହେଇଛି। ଆମେ ପ୍ରଭୁଙ୍କୁ ଭୟ କରିକି ଚାଲିବାର ଅଛି। ଜଗତ କେମିତି ଯାଉଛି ସେ ଅନୁସାରେ ଆମେ ଯିବାର ନାହିଁ। ପ୍ରଭୁ ଆମ ସପକ୍ଷରେ ଅଛନ୍ତି। ଯଦି ମୁଁ ଏମିତି କାମ ନ କରିବି ବେଳେ ମତେ ପ୍ରମୋସନ ଦେବେନି ବୋଲି କହୁଛନ୍ତି ମୋ ମ୍ୟାନେଜର। ମୋ ମ୍ୟାନେଜର କହୁଛନ୍ତି ମୋ ସାଙ୍ଗରେ ପାପ କରେ, ନହେଲେ ତୋତେ ପ୍ରମୋସନ ଦେବିନି। ନ ଦେଉ ପ୍ରମୋସନ, ଚାକିରି ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ଜୋସେଫଙ୍କୁ କଣ କହିଲେ? ଷ୍ଟାର୍ଟିଂ ଆଦି ପୁସ୍ତକରେ ଏକା ଲେଖା ହେଇଛି, ଫୋତିଫରଙ୍କ ସ୍ତ୍ରୀ ଏକା, ଫୋତିଫରଙ୍କ ସ୍ତ୍ରୀ ଏକା ଏମିତି କଲା, ମୋ ସାଙ୍ଗରେ ଆସିକି ପାପ କର। ସେ ମନା କଲେ, ପ୍ରମୋସନ ପରେ କଥା, ମୁଁ ପରମେଶ୍ୱରଙ୍କ ଦୃଷ୍ଟିରେ ଏମିତି ପାପ କରିବିନି। ସେ ପ୍ରଭୁଙ୍କୁ ଭୟ କରିକି ଛାଡ଼ିଲେ। ଭିଖାରୀ ହେଇଗଲେ କି ନା? ପ୍ରଧାନମନ୍ତ୍ରୀ ହେଲେ। ଏମିତି ସମ୍ପର୍କ ରଖିବା ଭିକାରୀ ଜୀବନ। ଯଦି ସେମିତି ପାପ କାମ ପାଇଁ ଆମେ ନା କହିବା, ପ୍ରଭୁ ଆମ ସପକ୍ଷରେ ଠିଆ ହେବେ। ଯୋଉଟା ଆମେ ଭାବିବୁନୁ, ସେ ଜାଗାକୁ ପ୍ରଭୁ ଆମକୁ ନେଇକି ଯିବେ। ଯଦି ଜୋସେଫ ସେଦିନ ଭାବିଥାନ୍ତା, ଏହେ, ଫତିଫରଙ୍କ ସ୍ତ୍ରୀ ଏ ଘରର ମାଲିକ, ତା କଥା ମୁଁ ଯଦି ଶୁଣିବିନି, ମତେ ଚାକିରିଠୁ କାଢିଦେବେ ବେଳେ ଏ ଅନ୍ୟ ଦେଶରେ ଭାଷା ଆସୁନି, ଆଙ୍କ ଲାଗି ଏକ ଦୟାରେ ମୁଁ ତ ଅଛି ନା, ଏ ଦୟା କରିଥିବାରୁ ତ ଫତିଫର ମତେ ରଖିଛି ନା, ମୁଁ କୋଉଠିକି ଯିବି? ମତେ ଭିକ ମାଗିବାକୁ ପଡିବ, ମୁଁ କୋଉଠିକି ଯିବି? ସେମିତି ଭାବିନି। ଯଦି ଭାବିଥାନ୍ତା, ଫତିଫରଙ୍କ ସ୍ତ୍ରୀ ସହିତ ସେ ରିଲେସନ ରଖିଥାନ୍ତା, ଭାବନ୍ତୁ, ସେ ସେମିତିକା ସେ ଘର କାମବାଲି ପରିକା ରହିଥାନ୍ତା। ପ୍ରଧାନମନ୍ତ୍ରୀ ପରେ କଥା, ଆରାମରେ ତାକୁ ଏନ୍ଜୟ କରିଥାନ୍ତା, ସେ ଘରରେ ଏକ କାମ କରିକି ରହିଯାଇଥାନ୍ତା। ସେ କେବେ ମନା କଲା, ପରମେଶ୍ୱରଙ୍କ ଦୃଷ୍ଟି ତା ଉପରେ ଆସିଲା। ପ୍ରଭୁ ଦେଖିଲେ, ସାବାସ, ମତେ ଭୟ କଲା, ପାପ କରିବାକୁ ଦେଇନି, ସେଥିପାଇଁ ମୁଁ ଆ ପାଇଁ ଗୋଟେ ପ୍ଲାନ କରିବି। ଜେଲ ଗଲେ ବି ହଁ ବୋଲି କହିଲା, ପାପ କାମ ପାଇଁ ରାଜି ହେଇନି, ସେଥିପାଇଁ ପ୍ରଭୁ ତାକୁ ପ୍ରଧାନମନ୍ତ୍ରୀ କଲେ। ପ୍ରଭୁଙ୍କୁ ଆମେ ଭୟ କରିକି ଚାଲିବା। ମୋ ପାଇଁ ଯୀଶୁ କ୍ରୁଶ ଉପରେ ମରିଛନ୍ତି, ମୋ ପାଇଁ ଜୀବନ ଦେଇ ଦେଇଛନ୍ତି, ତାଙ୍କ ପାଇଁ ମୁଁ କଣ କରିବି? ଏଇଟା ଆମର ଟାର୍ଗେଟ ଥିବାର ଅଛି। ମତେ କଣ ମିଳିଛି? ମୁଁ ଯୀଶୁଙ୍କୁ ବିଶ୍ୱାସ କଲି, ମତେ କଣ ମିଳିଛି? ଏତେ ଦିନ ମୁଁ ବିଶ୍ୱାସ କଲି, ଉପବାସ କଲି, ଏତେ ବର୍ଷ ହେଲା, ମତେ ତ କିଛି ମିଳିନି, ମୋ ଅବସ୍ଥା ସେମିତି ଏକା ଅଛି। ସେଇଟା ନାହିଁ। ମୋ ପାଇଁ ଜୀବନ ଦେବା ପରମେଶ୍ୱରଙ୍କୁ ମୁଁ କଣ ଦେଇପାରିବି? କଣ ଦେବା ପାଇଁ ମୁଁ କେମିତି ଜୀବନ କାଟିବି? କେମିତି ତାଙ୍କୁ ଖୁସି କରିବି? ଆମର ମାଇଣ୍ଡର ଆଲୋଚନା ସେମିତି ଥିବାର ଅଛି। ସେବେ ପ୍ରଭୁ କିଏ ନ ଜାଣିଲେ ବି ପ୍ରଭୁ ଆମ ହୃଦୟକୁ ଜାଣିଛନ୍ତି ନା। ଆମେ ଭାବି ନଥିବୁ, ସେତେ ଉପରକୁ ପ୍ରଭୁ ଆମକୁ ଉଠେଇବେ। ଆମ ପରିସ୍ଥିତିକୁ ବଦଳେଇବା ଶକ୍ତି କାହା ପାଖରେ ଅଛି? ପରମେଶ୍ୱରଙ୍କ ପାଖରେ ଅଛି, ଯୀଶୁଙ୍କ ପାଖରେ, କୋଉ ମନୁଷ୍ୟ ପାଖରେ ନାହିଁ। ଆଉ ଗୋଟେ ପଦ ପଢିବା, ଗୀତ ସଂହିତା 75 ର 6-7। ଗୀତ ସଂହିତା 75 ର 6-7। କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ, ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। କୋଉ ସାଇଡ ରୁ ଆସିବ ନାହିଁ। ଉନ୍ନତି କୋଉଠି ଆସିବ? ପରମେଶ୍ୱରଙ୍କ ଠାରୁ ଆସିବ। ପରମେଶ୍ୱର ଆମକୁ ଦୟା କଲେ ଆମର ପରିସ୍ଥିତି ବଦଳିଯିବ। କୋଉ ବଡ ବଡ ଲୋକମାନେ, ରାଜା ମାନେ, ନେତା ମାନେ ଦୟା କଲେ ବି ଆମ ପରିସ୍ଥିତି ବଦଳିବ ନାହିଁ। ତାଙ୍କୁ ଯଦି ଆମେ ଖୁସି କରିବା, ଭିଖାରୀ ପରି ଟିକେ ଟିକେ ପକେଇଦେବେ, ସେତିକି ଏକା। ଆମେ ପରମେଶ୍ୱରଙ୍କୁ ଖୁସି କରିବା। खुदा जब देता है तो छप्पर फाड़ के देता है। ଭିଖାରୀ ପରି ପକେଇବେ ନାହିଁ। ଆମ ପରିସ୍ଥିତିରେ ସବୁକୁ ବଦଳେଇ ଦିଅନ୍ତି ତାଙ୍କେ। ସେଇଟା ଆମେ ଜାଣିବାକୁ ପଡିବ। ଲୋକମାନଙ୍କୁ ଖୁସି କରିବା ନାହିଁ, ପରମେଶ୍ୱରଙ୍କୁ ଖୁସି କରିବା। ପରମେଶ୍ୱରଙ୍କ ହସ୍ତରେ ଏକା ଆମ ଜୀବନ ଅଛି। 10 ବର୍ଷ ହଉ, 20 ବର୍ଷ ହଉ, ପରିସ୍ଥିତି ନ ବଦଳିଲେ ବି ପରମେଶ୍ୱରଙ୍କ ପାଖରେ ବିଶ୍ୱସ୍ତ ହେଇକି ରହିବାର ଅଛି। ସେକେଣ୍ଡରେ ସବୁକୁ ଚେଞ୍ଜ କରିଦେବେ। ଜୋସେଫକୁ କେତେ ବର୍ଷ ଲାଗିଲା ଜାଣିଛ ନା? 13 ବର୍ଷ। ଆହୁରି ଆହୁରି ନୀଚ ଅବସ୍ଥା ଯାଉଛନ୍ତି, ବାପାଙ୍କ ଠାରୁ ଦୂର ହେଇଯାଇଛନ୍ତି। ଏପଟେ। ଜେଲକୁ ପଳେଇଛନ୍ତି, ହେଲେ ବି ନା, ପରମେଶ୍ୱରଙ୍କୁ ଭୟ କରିକି ଏକା ମୁଁ ଚାଲିବି, ପରମେଶ୍ୱରଙ୍କୁ ଇଚ୍ଛା ଅନୁସାରେ ମୁଁ ଚାଲିବି। ତାଙ୍କ ଡିସାଇଡ ନେଇଛନ୍ତି। ସେଥିପାଇଁ ପ୍ରଭୁ କଣ କଲେ? ଅନ୍ୟ ଦେଶରେ, ଭାଷା ଆସେନି, ରୁଲସ ଆଣ୍ଡ ରେଗୁଲେସନ୍ସ ଜାଣିନାହାନ୍ତି, ସେ ଦେଶ ବିଷୟରେ କିଛି ଜାଣିନାହାନ୍ତି, ମାତ୍ର ପରମେଶ୍ୱର ତାଙ୍କୁ ପ୍ରଧାନମନ୍ତ୍ରୀ, ହେଡ କରିଦେଲେ। କିଏ କରିପାରିବ? ଭାବିଲେ କିଏ କଥା ବାବା ବି କରିପାରିବେ? ଭାବିଲେ କୋଉ ଲୋକ ବି ଏମିତି କରିପାରିବେ ନା? ଏଟା ପରମେଶ୍ୱର କରିଛନ୍ତି। ବାଇବେଲରେ ଯୋଉଟା ଆମେ ପଢିଛୁ, ଅସମ୍ଭବକୁ ପ୍ରଭୁ ସମ୍ଭବ କରିଦେଇଛନ୍ତି। ଅବ୍ରାହମ ସାରାଙ୍କ ବିଷୟରେ ଏକ ନାହିଁ, ଦାଉଦ ମେଷ ମେଣ୍ଢା ମାନଙ୍କୁ ଚରଉଥିଲେ, ରାଜା କରିଦେଇଛନ୍ତି। ଏସ୍ତେର ଗୋଟେ ଅନାଥ ଝିଅ, ତାର କିଏ ସପୋର୍ଟ ନାହାନ୍ତି, କିଏ ବି ସପୋର୍ଟ ନାହାନ୍ତି, ଅନାଥ ନା, କିଏ ତାର ଅଛି? ବାପା ମା କିଏ ନାହାନ୍ତି, ମାତ୍ର ପ୍ରଭୁ ତାକୁ ରାନୀ କରିଦେଲେ। କାହିଁକି? ପ୍ରଭୁଙ୍କୁ ଭୟ କରିକି ଚାଲିଛନ୍ତି। ଲୋକମାନଙ୍କୁ ଦେଖିକି ନାହିଁ, ତାଙ୍କେ ପ୍ରଭୁଙ୍କୁ ଦେଖିକି ଚାଲିଲେ। ଦାନିଏଲ ଦାସ ଅବସ୍ଥା ପରିସ୍ଥିତିରେ ସେଇଠି ମୁଖ୍ୟ ତିନି ଜଣଙ୍କ ମଧ୍ୟରେ ଦାନିଏଲ ହେଡ ଥିଲେ। ନେବୁକଦନେଜର ନାଁ ଶୁଣିଲେ ଲୋକମାନେ ଡରିବାର, ମାତ୍ର ଦାନିଏଲ ପ୍ରଭୁଙ୍କୁ ଭୟ କରିଥିଲା। ସେଥିପାଇଁ ପ୍ରଭୁ ତାକୁ ସେଇଠି ଠିଆ କରିଦେଲେ ମୁଖ୍ୟା ପରି। ନିଜର ଲୋକମାନେ ତା ଏଗେନ୍ଷ୍ଟରେ ଠିଆ ହେଲେ, ମାତ୍ର ସେ ସବୁ ଯୁଦ୍ଧ ପ୍ରଭୁ କଲେ, ଦାନିଏଲକୁ ବିଜୟ ଦେଲେ। ଆମ ପରମେଶ୍ୱର ଜୀବିତ ପରମେଶ୍ୱର, ପବିତ୍ର ପରମେଶ୍ୱର। ଯୀଶୁ କଣ ପାଇଁ କ୍ରୁଶ ଉପରେ ମରିଛନ୍ତି? ଆମ ପାପରୁ ମୁକ୍ତି କରିବା ପାଇଁ ନା, ଏ ଅପବିତ୍ର ଜୀବନଟାରେ ଆମକୁ ପବିତ୍ର ଜୀବନ ଦେବା ପାଇଁ। ସେ ପବିତ୍ର ପରମେଶ୍ୱର, ତାଙ୍କ ପାଖକୁ ଆମେ ଯିବାର ଅଛି ବେଳେ ପବିତ୍ର ଜୀବନ ଦରକାର ଅଛି। ପବିତ୍ର ବିନା କିଏ ବି ପରମେଶ୍ୱରଙ୍କ ଦର୍ଶନ ପାଇପାରିବେ ନାହିଁ ବୋଲି ହେବ୍ରୀ ପୁସ୍ତକ ଲେଖା ହେଇଛି। ହେଲେ ଆମେ କେମିତି ପବିତ୍ର ହେବା? ଅପବିତ୍ର ଲାଗି ପରମେଶ୍ୱରଙ୍କ ସହିତ ଆମ ରିଲେସନ କଟା ହେଇଯାଇଛି। ଆମକୁ ପବିତ୍ର କରିବା ପାଇଁ ଆମର ଯୋଉ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ ପାପ ହଉଛି, ସେ ପାପରୁ ମୁକ୍ତି ବେଳେ କଣ ଆଉ ଗୋଟେ ଜାଗାରୁ, ଆଉ ଗୋଟେ ଜିନିଷରୁ କି ନା, ଆମ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ ଯୋଉ ପାପ ହଉଛି, ଆମେ ପାପ ମନୁଷ୍ୟ, ଗୋଟେ ମନୁଷ୍ୟ ପାପ କେମିତି କରୁଛି? ଆଖିରୁ, ପାଟିରୁ, ଆଲୋଚନାରୁ, ଶୁଣିବାରୁ, କାର୍ଯ୍ୟ କରିବାରୁ, ଗୋଟେ ଅପବିତ୍ର ଜାଗାକୁ ଯିବାରୁ ସେ ପାପ କାମ ହଉଛି ନା। ଆମ ଅଙ୍ଗ ପ୍ରତ୍ୟଙ୍ଗରେ ଯୋଉ ଯୋଉ ପାପ ହଉଛି, ସେ ସବୁ ପାପରୁ ମୁକ୍ତି କରିବା ପାଇଁକା ସେ ଆମେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗର ଶରୀରରେ ଥାଇକି ପାପ କରୁଛୁ, ସେ ଶରୀରରେ ଏକା ଯୀଶୁ ଆସିଲେ, ସମ୍ପୂର୍ଣ୍ଣ କ୍ରୁଶ ଉପରେ ସେ ଅଙ୍ଗ ପ୍ରତ୍ୟଙ୍ଗ ଏକା। ପାପର ମୁକ୍ତି ବେତନ ହଉଛି ମୃତ୍ୟୁ। ସେ ଗୋଟେ ଗୋଟେ ଅଙ୍ଗକୁ ମାରିଲେ, ହାତକୁ କଣ୍ଟା ମାରିଲେ, ମୁଣ୍ଡକୁ କଣ୍ଟାର ମୁକୁଟ ପାଇଲେ, ମୁହଁ ଉପରେ ଛେପ ପକାଗଲା, ପିତା ଦ୍ରାକ୍ଷାରସ ପିଇଲେ। ଆମେ ପାଟିରେ ଯୋଉ ଯୋଉ ପାପ କାମ କରୁଛୁ, ସବୁ ଅଙ୍ଗ ପ୍ରତ୍ୟଙ୍ଗରେ, ଗୋଡ ଉପରେ ବି କଣ୍ଟା ମାରିଲେ ନା ନାଇଁ? ଗୋଟେ ଗୋଡ ଉପରେ ଗୋଟେ ପାଦ ଉପରେ ଗୋଟେ ପାଦକୁ ରଖିକି, ତାପରେ ବଛାରେ ମଧ୍ୟରେ ମାରିଲେ। ଏସବୁ କଣ? ଅଙ୍ଗ ପ୍ରତ୍ୟଙ୍ଗକୁ ପୁରା ଚୁରମାର କଲେ। ଯୋଉ ଅଙ୍ଗ ପ୍ରତ୍ୟଙ୍ଗରେ ଆମର ପାପ ହଉଛି, ସେ ସବୁକୁ କ୍ରୁଶ ଉପରେ ସେ ମୃତ୍ୟୁକୁ ଭୋଗି ଦେଲେ ତାଙ୍କେ। ଆଉ ଯଦି ଏବେ ଆମେ ଯୀଶୁଙ୍କୁ ବିଶ୍ୱାସ କରିକି ଯଦି ଆମେ ପାପ କାମ କରିବା, ତା ଅର୍ଥ କଣ? ଆମେ ଯୀଶୁଙ୍କୁ ଏବେ କ୍ରୁଶ ଉପରେ ଟଙ୍ଗଉଛୁ। 2000 ପୂର୍ବେ ଟଙ୍ଗେଇବାର ନାହିଁ। ଏବେ ଆମେ ଯଦି ଆମେ ପାପ କରୁଛୁ, ଏମିତି ପାପର ମନୋଭାବ ଆମର ଅଛି, ଆମେ ପ୍ରଭୁଙ୍କ ଆହୁରି କ୍ରୁଶ ଉପରେ ଲଗଉଛୁ, ଇନସଲ୍ଟ କରୁଛୁ ସମସ୍ତଙ୍କ ସାମ୍ନାରେ। ରୋମୀୟ 2 ଅଧ୍ୟାୟ 26 ପଦରେ ଲେଖା ହେଇଛି। ରୋମୀୟ 2:24। କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତି ମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। କାହାକୁ ଲେଖିଛନ୍ତି? ପ୍ରଭୁଙ୍କ ପିଲାମାନଙ୍କ ଏକା। ତୁମ୍ଭମାନଙ୍କ ଲାଗି ବିଜାତି ମାନଙ୍କ ମଧ୍ୟରେ ମୋ ନାଁ ନିନ୍ଦିତ ହେଉଛି ବୋଲି ଯୀଶୁ କହୁଛନ୍ତି। ଆମେ ଯଦି ପାପରେ ଜୀବନ କାଟିବା, ଆମେ ଯଦି ଇଚ୍ଛା ଅନୁସାରେ ଜୀବନ କାଟିବା, ଲୋକମାନେ କଣ କହିବେ? ଖ୍ରୀଷ୍ଟିଆନ ଲୋକମାନେ ଏମିତି କହିବେ, ଖ୍ରୀଷ୍ଟଙ୍କୁ ନିନ୍ଦା ହଉଛି। ବହୁତ ଦୁଃଖର କଥା ହେଲା। ପ୍ରଥମ କରିନ୍ଥୀ 6 ଅଧ୍ୟାୟ, ପ୍ରଥମ କରିନ୍ଥୀ 6 ଅଧ୍ୟାୟ 12ରୁ। ରୋମୀୟ ମଣ୍ଡଳୀକୁ ପୌଲ ପତ୍ରିକା ଲେଖିଛନ୍ତି, କରିନ୍ଥୀୟ ମଣ୍ଡଳୀକୁ ପୌଲ ପତ୍ରିକା ଲେଖିଛନ୍ତି। ବେଳେ ଏ ସବୁ ନୂଆ ନୂଆରେ ମଣ୍ଡଳୀ ସ୍ଥାପନ ହେଇଛି ନା, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ତାଙ୍କ ବିଷୟରେ ଯୋଉ ଯୋଉ ଦୁର୍ବଳତା ଅଛି ଏ ସବୁକୁ ପାଉଲ ଲେଖୁଛନ୍ତି। ଏମିତି ଥିବାର ନାହିଁ। ବାକ୍ୟ ବେଳେ ପରମେଶ୍ୱର ଇଚ୍ଛାକୁ ଜଣେଇବା ପାଇଁ ପ୍ରଥମ କରିନ୍ଥୀ 6:12ରୁ ପଢନ୍ତୁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟ ବଶୀଭୂତ ହେବି ନାହିଁ। କେତେ ବଢିଆ ଲେଖା ହେଇଛି, ସମସ୍ତ ବିଷୟ ସାଧନ କରିବା ମୋର ସ୍ୱାଧୀନତା ଅଛି। ଆମକୁ ପ୍ରଭୁ ଫ୍ରିଡମ ଦେଇଛନ୍ତି, ସବୁ ତମେ କରିପାର, ମାତ୍ର ସବୁ ଭଲ କି ସବୁ ଆମେ କରିଦେବା କି? ଯୋଉଟା କରିବାର ଅଛି, ଯୋଉଟା କରିବାର ନାହିଁ, ଆମେ ଜାଣିବାକୁ ପଡିବ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟରେ ବଶୀଭୂତ ହେବି ନାହିଁ। କୌଣସି ବିଷୟରେ ଆମେ ବଶୀଭୂତ ହେଇକି ରହିବାର ନାହିଁ। ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର କଣ ଖାଦ୍ୟ ନିମନ୍ତେ, କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ। କାହିଁକି ଲେଖିଛନ୍ତି? କରିନ୍ଥୀୟ ମଣ୍ଡଳୀରେ ବ୍ୟଭିଚାର କାମ ହଉଥିଲା, ଏବେ ବି ଦୁନିଆରେ ବହୁତ ହଉଛି, ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ବି। ସେଥିପାଇଁ ଲେଖିଛନ୍ତି ଶରୀର ବ୍ୟଭିଚାର ନିମନ୍ତେ ନାହିଁ, ପ୍ରଭୁଙ୍କ ପାଇଁ, ଆଉ ପ୍ରଭୁ ଶରୀର ନିମନ୍ତେ। ଏ ଶରୀରରେ ପ୍ରଭୁ ରହିବା ପାଇଁ ଇଚ୍ଛା କରିଛନ୍ତି। ଜାଣିଛନ୍ତି ନା, ଏ ଶରୀର ପରମେଶ୍ୱରଙ୍କ ମନ୍ଦିର। ଏ ଶରୀର ହଉଛି ପରମେଶ୍ୱରଙ୍କ ମନ୍ଦିର। ପରମେଶ୍ୱର ଏ ଶରୀରରେ ବାସ କରିବା ପାଇଁ ଇଚ୍ଛା କରୁଛନ୍ତି। ଆମେ ଯଦି ବ୍ୟଭିଚାର କାମ କରିବା, ପ୍ରଭୁ ରହିବେ? ପବିତ୍ର ଆତ୍ମା ରହିବେ? ପବିତ୍ର ଆତ୍ମା, ପବିତ୍ର ପରମେଶ୍ୱର ଆମକୁ ପବିତ୍ର କରିବା ପାଇଁ ତ ତାଙ୍କେ କ୍ରୁଶ ଉପରକୁ ଯିବାକୁ ପଡିଲା। ଆଉ ଆମେ ଅପବିତ୍ର ଜୀବନ କେମିତି କାଟି ପାରିବୁ? ତାପରେ କେତେ ବଢିଆ ଲେଖା ହେଇଛି, ଈଶ୍ୱର ପ୍ରଭୁଙ୍କୁ ଉଠାଇଲେ, ପୁଣି ଆପଣା ଶକ୍ତି ଦ୍ଵାରା ଆମ୍ଭମାନଙ୍କୁ ମଧ୍ୟ ଉଠାଇବେ। ପବିତ୍ର ଥିଲେ, ଅପବିତ୍ର ଜୀବନ ଯାପନ କାଟିଲେ ଆମେ ଉଠି ପାରିବନି। ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହିଁ ନ ହେଉ। କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ। ଏହା କି ତୁମେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ। କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ। ବ୍ୟଭିଚାର ଠାରୁ ପଳାୟନ କର। ମନୁଷ୍ୟ ଅନ୍ୟ ଯେ କୌଣସି ପାପ କରେ, ତାହା ଶରୀରରେ ବହିର୍ଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଆମେ ଯୋଉ ବି ପାପ କରୁଛୁ, ଶରୀର ବାହାରେ ବି, ଦେଖନ୍ତୁ, ମିଛ କହିଦେଉଛନ୍ତି, ଚୋରି କାମ କରିଦେଇଛନ୍ତି, ମାତ୍ର ବ୍ୟଭିଚାର କାମ କର ଶରୀର ଦ୍ଵାରା ଏକ ହଉଛି। ଆଉ ପ୍ରଭୁ କେମିତି ବାସ କରିବେ? ଆଉ ବ୍ୟଭିଚାର ବେଳେ କଣ ଏମିତି ସହବାସ ରଖିବା ଏକା ନାହିଁ। ଯୀଶୁ କହିଛନ୍ତି ନା ମାଥିଉ 5 ଅଧ୍ୟାୟରେ, ଜଣେ ପୁରୁଷ ଯଦି ସେ ମନରେ ଯଦି ଦେଖିବ ଗୋଟେ ସ୍ତ୍ରୀକୁ କାମ ମନରେ, ଗୋଟେ ସ୍ତ୍ରୀ ଗୋଟେ କାମ ମନରେ ଗୋଟେ ପୁରୁଷକୁ ଦେଖିବ, ସେବେକ ତୁମର ବ୍ୟଭିଚାର ହେଇଯାଇଛି ବୋଲି ଲେଖିଛନ୍ତି। ଆଉ ଅଲଗା ପୁରାତନ ନିୟମରେ କହିଛନ୍ତି, ବ୍ୟଭିଚାର ନ କର। ନୂତନ ନିୟମରେ କଣ କହିଛନ୍ତି? ଯଦି ସେ ଦୃଷ୍ଟିରେ ତୁମେ ଦେଖିବ, ତୁମେ ବ୍ୟଭିଚାର କରିଦେଇଛ। ଆମେ କେତେ ଜାଗ୍ରତରେ ଜୀବନ କାଟିବାର ଅଛି। ପ୍ରଭୁଙ୍କ ପିଲାମାନେ କେତେ ପ୍ରଭୁଙ୍କୁ ଭୟ କରିକି ଜୀବନ କାଟିବାର ଅଛି। ଆମ ଆଖିକୁ ପ୍ରଭୁଙ୍କୁ ଦେଇଦେବାର ଅଛି। ତୁମେ ରକ୍ତରେ ଧୋଇ ଦିଅ। ମୋ ପାଟିରେ ଯୋଉ ଖରାପ ଭାଷା ଆସୁଛି, ତୁମେ ରକ୍ତରେ ଧୋଇ ଦିଅ। ମୁଁ ଯୋଉ ଯୋଉ ଭାବୁଛି, ମୋ ଭାବନାକୁ ବି ଶୁଚି କରିଦିଅ। ମୋର ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ତୁମେ କଣ୍ଟ୍ରୋଲ କର, ପବିତ୍ର ଆତ୍ମା। ଆମେ ସମର୍ପଣ ଜୀବନ ବେଳେ, ଏଇଟା ସମର୍ପଣ ଜୀବନ ବେଳେ ସବୁ ଛାଡିକି ପ୍ରଭୁଙ୍କ ପାଇଁ ଏଇଟା ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେବାର ଅଛି। ଏ ଶରୀର ବ୍ୟଭିଚାର ପାଇଁ ନାହିଁ, ପ୍ରଭୁଙ୍କ ପାଇଁ। ପ୍ରଭୁ ଏ ଶରୀର ଭିତରେ ରହିକି ମହିମା ପାଇବାର ଅଛି। ପ୍ରଭୁ ଆମ ଶରୀରରେ, ଆମ ବ୍ୟକ୍ତିଗତ ଜୀବନ ଦ୍ୱାରା ପ୍ରଭୁଙ୍କୁ ମହିମା ହେବାର ଅଛି। 19 ପଦରେ, ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? କେତେ ବଢିଆ ଲେଖିଛନ୍ତି। ତୁମ୍ଭମାନଙ୍କ ଶରୀର ଈଶ୍ୱରଙ୍କ ଠାରୁ ପ୍ରାପ୍ତ। ଏଇଟା ପ୍ରଭୁ ଆମକୁ ଗିଫ୍ଟ ଦେଇଛନ୍ତି, ଏଇଟା ଆମେ ନାହିଁ। ଆମେ କେବେ ଜନ୍ମ ହେଇଛୁ, କୋଉ ମା ବି ଖାଇଛନ୍ତି କି ତା ପିଲା ପାଇଁ ଦିଟା ଆଖି ଦରକାର, ଦିଟା ଗୋଡ ଦରକାର, ଦିଟା ହାତ ଦରକାର? ଟ୍ୟାବଲେଟ ଖାଇଛନ୍ତି କି? ଏଇଟା ଗିଫ୍ଟ। ପ୍ରଭୁ ଆମକୁ ଏଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ରଖିକି ଦେଇଛନ୍ତି। ଏଇ ହୃଦୟରେ ତାଙ୍କ ବାସ କରିବା ପାଇଁ ଇଚ୍ଛା କରିଛନ୍ତି। ଏ ସବୁ ତାଙ୍କ ପାଇଁ ୟୁଜ ହେବାର ଅଛି। ଏ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପ୍ରଭୁଙ୍କ ପାଇଁ ୟୁଜ ହେବାର ଅଛି। ପାଉଲ ସେଇଟା କରିନ୍ଥୀୟ ମଣ୍ଡଳୀକୁ ବୁଝାଉଛନ୍ତି। ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର। ଏଇଟା ଆମେ ଈଶ୍ୱରଙ୍କ ଠାରୁ ଏ ଗିଫ୍ଟ ପାଇଛୁ। ଆମେ ଯଦି ସୁନ୍ଦର ଅଛୁ, ଏଇଟା ଈଶ୍ୱର ଆମକୁ ଦେଇଛନ୍ତି ସେ ସୁନ୍ଦରତା। କେମିତି ଆମେ ଥାଉ, ଏଇଟା ପ୍ରଭୁ ଆମକୁ ଗିଫ୍ଟ ଦେଇଛନ୍ତି। ଜଣଙ୍କର ଗୋଟେ ହାତ ଭାଙ୍ଗି ଯାଇଥିବ, ଗୋଟେ ହାତ ଥିବ, ଗୋଟେ ଆଖି ଦିଶୁ ନଥିବ, ଗୋଟେ ଆଖି ଥିବ, ହେଲେ ବି ପ୍ରଭୁଙ୍କୁ ଆମେ ଧନ୍ୟ, ଏ ପ୍ରଭୁ ତୁମେ ମତେ ଦେଇଛ ଗିଫ୍ଟ। ନିଜେ ନିଜେ କିଏ ସେ ଭାବିକି ଜନ୍ମ ହଉଛନ୍ତି କି? ପ୍ରଭୁ ସେମିତି କାହା ପ୍ରଭୁଙ୍କ ଇଚ୍ଛା। କାହାକୁ ଲେଙ୍ଗଡା ଜନ୍ମ କରିବେ, କାହାକୁ ବାଙ୍ଗରା ଜନ୍ମ କରିବେ, କାହାକୁ ଲମ୍ବା ଜନ୍ମ କରିବେ, ଏଇଟା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଦେଇଛନ୍ତି ଆମକୁ ଗିଫ୍ଟ। ଆ ଦ୍ୱାରା ଆମେ ପ୍ରଭୁଙ୍କୁ ମହିମା କରିବାର ଅଛି। ପବିତ୍ର ଆତ୍ମାଙ୍କ ମନ୍ଦିର ଆମେ, ଏହା କଣ ଜାଣ ନାହିଁ ବୋଲି କହୁଛନ୍ତି ପାଉଲ। ଆଉ ତୁମ୍ଭେ ମାନେ ନିଜେ ନିଜର ନୁହେଁ। ଆମେ ମାନେ ନିଜେ ନିଜର ନୁହେଁ, ଆମେ ପ୍ରଭୁଙ୍କର ଲୋକ। କାରଣ ତୁମ୍ଭେ ମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। କେତେ ବଢିଆ ପାଉଲ ବର୍ଣ୍ଣନା କରିଛନ୍ତି। ଆମେ ନିଜେ ନୁହେଁ, ଆମେ ନିଜର ନିଜେ ନୁହେଁ, ଆମେ ପ୍ରଭୁଙ୍କ ଠାରେ ଏଇଟା ପାଇଛୁ ବିଶେଷ ମୂଲ୍ୟରେ। କଣ ପଇସା ଦେଇକି, ସୁନା ଦେଇକି, ସମ୍ପତ୍ତି ଦେଇକି ପ୍ରଭୁ କିଣି ନାହାନ୍ତି। ତାଙ୍କର ରକ୍ତ ଦେଇକି ଆମକୁ କିଣିଛନ୍ତି, ବିଶେଷ ମୂଲ୍ୟ ଦେଇକି ଆମକୁ କିଣିଛନ୍ତି। ଆମର କିଛି ମୂଲ୍ୟ ନଥିଲା, ମାତ୍ର ପ୍ରଭୁ ଯୋଉ ରକ୍ତ ଦେଇକି ଆମେ କିଣିଛନ୍ତି ନା, ଆମର ମୂଲ୍ୟ ବଢେଇ ଦେଇଛନ୍ତି। ଆମେ ଭେରି କଷ୍ଟଲି ପର୍ସନ, ଜାଣିଛନ୍ତି ନା? ଆମେ ବହୁତ ବହୁତ କଷ୍ଟଲି ପର୍ସନ। ଆମେ ଭାବିବେନି କି ମୋର କଣ ଅଛି। ନା, ଯୀଶୁ ତାଙ୍କ ରକ୍ତ ଦେଇକି କିଣିଛନ୍ତି, ଆମେ ମୂଲ୍ୟ ବଢି ଯାଇଛି। ଗୋଟେ ପେନସିଲ କୁ 1 ରୁପିରେ ଆପଣ କିଣିବେ, ସେ ପେନସିଲ କୁ ସେମିତି ଦେଖିବେ ନା ନାଇଁ? ଗୋଟେ କାର କୁ ସେ 6 ଲକ୍ଷ, 5 ଲକ୍ଷ ଦେଇକି କିଣିଲେ ତାକୁ କେତେ ଆପଣ ଯତ୍ନ ନେଉନାହାନ୍ତି। କାହିଁକି? ହେ, 5 ଲକ୍ଷ ଦେଇକି ମୁଁ କିଣିଛି। ସୁନାକୁ 10 ଲକ୍ଷ ଦେଇକି ମୁଁ କିଣିଛି, ତାକୁ କେତେ କେୟାର ନେଉଛନ୍ତି ନା? ହେଲେ ପ୍ରଭୁ ଆମକୁ ରକ୍ତ ଦେଇକି କିଣିଛନ୍ତି ବେଳେ ଆମକୁ କେତେ କେୟାର ନେଉନାହାନ୍ତି। ଗୋଟେ କାର ଉପରେ ଏକା ଆପଣ କିଣିବେ 5 ଲକ୍ଷ ଦେଇକି, ସେ କାର ଉପରେ ଆଉ ଗୋଟେ ପିଲାମାନେ କିଏ ଯେମିତି ଗାର ମାରିଲେ କେତେ ଗାଳି କରିବେ। ନିଜ ପିଲା ବି ଗାର ମାରିବ ବେଳେ ତ ଆପଣ ଚୁପଚାପ ରହିବେ? ଏ, ସେମିତି କରିବାର ନାହିଁ, ଆମେ କହିବୁ, ଗାଳି ଦେବୁ। ହେଲେ ଆମକୁ ରକ୍ତ ଦେଇକି ପ୍ରଭୁ କିଣିଛନ୍ତି ବେଳେ ଆମର ଭ୍ୟାଲ୍ୟୁ କେତେ ବଢି ଯାଇଛି। ସେମିତି ଆମେ ଷ୍ଟାଟସ କୁ ମେଣ୍ଟେନ ବି କରିବାର ଅଛି। ମୋର କିଛି ନାହିଁ ନା, ମୁଁ ବହୁମୂଲ୍ୟ ଲୋକ। ପ୍ରଭୁ ତାଙ୍କ ରକ୍ତ ଦେଇକି ଆମକୁ ମତେ କିଣିଛନ୍ତି, ମୁଁ ବେଶୀ ମୂଲ୍ୟବାନ। ସେ ମୂଲ୍ୟ ଅନୁସାରେ ଆମ ଜୀବନ ଥିବାର ଅଛି। ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଏ ଶରୀର ଦ୍ଵାରା ପ୍ରଭୁଙ୍କୁ ଗୌରବ ହେବାର ଅଛି, ପ୍ରଭୁଙ୍କୁ ମହିମା ପାଇବାର ଅଛି। ସେମିତି ଆମେ ଜୀବନ ଯାପନ କାଟିବାର ଅଛି। ଆମେ ନିଜକୁ ବି କେବେ ଭାବିବାନି କି ମୋର କିଛି ନାହିଁ। ନା, ମୁଁ ଗୋଟେ ବହୁମୂଲ୍ୟ ଲୋକ। ମତେ ପ୍ରଭୁ ବାଛିଛନ୍ତି, କୋଉ ଲୋକମାନେ ବାଛି ନାହାନ୍ତି, କୋଉ ବଡ ବଡ ନେତା ମାନେ ମତେ ବାଛି ନାହାନ୍ତି, କୋଉ ମ୍ୟାନେଜର ମତେ ନାହିଁ, ପ୍ରଭୁ ମତେ ବାଛିଛନ୍ତି। ସୃଷ୍ଟିକର୍ତ୍ତା ପରମେଶ୍ୱର ମତେ ସିଲେକ୍ସନ କରିଛନ୍ତି। କେମିତି ମୋ ଜୀବନ କାଟିବି? ପ୍ରଭୁଙ୍କୁ ମହିମା, ଗୌରବ ପ୍ରକାଶ କଲା ପରେ ଆମେ ଜୀବନ କାଟିବାର ଅଛି। ଏ ପଦ ମତେ ବହୁତ ଭଲ ଲାଗିଲା, ସେଥିପାଇଁକା କହିଲି। ବାହାଘର ପୂର୍ବେ ବି 2 ଜଣ ସହବାସ କରିନାହାନ୍ତି ପୁତ୍ର ପ୍ରସବ ହେବା ପର୍ଯ୍ୟନ୍ତ। କଣ ପାଇଁ? ପ୍ରଭୁଙ୍କୁ ଭୟ କଲେ। ପ୍ରଭୁ କହିଲେ ନା, ପବିତ୍ର ଆତ୍ମାରେ ସେ ପୂର୍ଣ୍ଣ ହେଇକି ଅଛି ଡେଲିଭରି ପର୍ଯ୍ୟନ୍ତ ସହବାସ କରିନାହାନ୍ତି 2 ଜଣ। ଏବେ ଆମ ଜୀବନ ବି ସେମିତି ଥିବାର ଅଛି, ଆମ ପିଲାମାନଙ୍କର ଜୀବନ ବି ସେମିତି ଥିବାର ଅଛି, ପବିତ୍ରତା ଥିବାର ଅଛି। ଏ ପବିତ୍ରତା ଆମେ ଶିଖେଇବାର ଅଛି। ପରମେଶ୍ୱରଙ୍କ ଆଜ୍ଞା ମାନଙ୍କୁ ପିଲାମାନଙ୍କୁ ଆମେ ଶିଖେଇବାର ଅଛି। ଆଉ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କଣ ପାଇଁ? ତାଙ୍କର ଲୋକମାନଙ୍କୁ ତାଙ୍କ ପାପରୁ ମୁକ୍ତି ଦେବା ପାଇଁ ହେଇଛି। ପାପର ମୁକ୍ତି ପାଇଁ ଏକା ପ୍ରଭୁ ଆମକୁ ଏଇ ପୃଥିବୀରେ ଜନ୍ମ ହେଇଛନ୍ତି। ତାପରେ ଲେଖା ହେଇଛି ଇମ୍ମାନୁଏଲ। ଇମ୍ମାନୁଏଲ ଅର୍ଥ କଣ? ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ହଁ? ସ୍ୱର୍ଗର ପରମେଶ୍ୱର, ପବିତ୍ର ପରମେଶ୍ୱର, ପରାକ୍ରାନ୍ତ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି, ପ୍ରମିସ ଦେଉଛନ୍ତି, ଜୀବନ ଶେଷ ପର୍ଯ୍ୟନ୍ତ ମୁଁ ତୋ ସହିତ ରହିବି, ମୁଁ ତୋତେ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ। ଆଉ କଣ ଆମକୁ ଦରକାର ଅଛି? ପ୍ରଭୁ ଆମ ସହିତ ରହିବେ, ଆଉ କଣ ପାଇଁ ଆମେ ଭୟ କରିବାର ଅଛି? କଣ ପାଇଁ ଆମେ ଚିନ୍ତା କରିବାର ଅଛି? କାଲିକି କଣ ହବ, କାହିଁକି ଚିନ୍ତା କରିବାର ଅଛି? ଏ ଏକ ଅଧ୍ୟାୟରେ ଆମେ ବହୁତ ବିଷୟ ଶିଖିଛୁ ନା? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସତ୍ୟ ଆଉ ପବିତ୍ରତାରେ ଜନ୍ମ, ପାପ ନାହିଁ ତାଙ୍କର, କର୍ମ ପାପ ବି ନାହିଁ। ଆମେ ମନୁଷ୍ୟମାନେ ଯୋଉ ଅବାଧ୍ୟତା ହେତୁ ପରମେଶ୍ୱରଙ୍କ ଠାରେ ଆମ ରିଲେସନ କଟିଗଲା, ଆଉ ଥରେ ଯୀଶୁ କଣ ପାଇଁ ଜନ୍ମ ହେଇଛନ୍ତି? ସେ ପୁନର୍ବାର ପରମେଶ୍ୱରଙ୍କ ସହିତ ଆମର ରିଲେସନ ଯୋଡ଼ିବା ପାଇଁ ଏକ ଯୀଶୁ ଜନ୍ମ ହେଇଛନ୍ତି। ଯୋଉ ପାପ, ଅବାଧ୍ୟତା ପାପ ନିମନ୍ତେ ରିଲେସନ କଟି ଯାଇଛି, ଯୀଶୁଙ୍କ ଦ୍ଵାରା ସେ ରିଲେସନ ଆମର ପରମେଶ୍ୱରଙ୍କ ସହିତ ସ୍ଥାପନ ହଉଛି। ଧୈର୍ଯ୍ୟରେ ଆମେ ଯାଉଛୁ ନା। ମେଣ୍ଢା ବଳି ମାଗୁନାହାନ୍ତି ପ୍ରଭୁ, ଛେଳିର ବଳି ମାଗୁନାହାନ୍ତି, ଆମ ହୃଦୟରେ ବଳି ମାଗୁଛୁ। ଡାଇରେକ୍ଟ ପରମେଶ୍ୱରଙ୍କ ପାଖକୁ ଆମେ ଯାଉଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଶୁଣୁଛନ୍ତି। କାହିଁକି? ଯୀଶୁଙ୍କ ଦ୍ଵାରା ଆମ ରିଲେସନ ପୁନଃସ୍ଥାପନ ହେଇଯାଇଛି। ପରିତ୍ରାଣ ଦେବା ପାଇଁ ଏକ ଯୀଶୁ ଆସିଛନ୍ତି। କୋଉଠି? ପରମେଶ୍ୱରଙ୍କ ଠାରେ ଅଭିଷେକ, ଖ୍ରୀଷ୍ଟ ବେଳେ ଅଭିଷିକ୍ତ ଲୋକ ପରମେଶ୍ୱରଙ୍କ ଠାରେ ଅଭିଷେକ ପାଇକି ଆସିଛନ୍ତି ଏ ପୃଥିବୀକୁ ଆମକୁ ପାପରେ ମୁକ୍ତି ଦେବା ପାଇଁ ପରମେଶ୍ୱର ଏକ ପଠେଇଛନ୍ତି। ଆଉ ପବିତ୍ର ଜୀବନ ହଉଛି ପରମେଶ୍ୱରଙ୍କ ହାଇଏଷ୍ଟ ବ୍ଲେସ୍। ପବିତ୍ରତା, ଯୋଉ ବି ପାପ ହଉଛି ଶରୀର ବାହାରେ ବହିର୍ଭୂତ, ମାତ୍ର ବ୍ୟଭିଚାର କାମ ଶରୀର ଠାରୁ, ବ୍ୟଭିଚାର ଠାରୁ ପଳାୟନ କର। ବହୁତ ଜାଗ୍ରତରେ ଆମେ ଏଇଟା ପାଇଁ ଯିବାର ଅଛି। ପ୍ରଭୁଙ୍କୁ ଭୟ କରିକି ଆମେ ଜୀବନ ଯାପନ କାଟିବାର ଅଛି। ତେବେ ପ୍ରଭୁ ଆମ ଜୀବନ ଦ୍ଵାରା ଗୌରବ ପାଇବେ। ଏବେ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।